न ततो न माता न बन्धुर्न दाता न पुत्रो न पुत्री न भृत्यो न भर्ता न जाया न विद्या न वृत्तिर्ममैव गतिस्त्वं गतिस्त्वं त्वमेका भवानि भवभावपारे महादुःखभीरु पपात प्रकामी प्रलोभी प्रमत्त कुसंसार पाश प्रबद्धा सदाहं गतिस्त्वं गतिस्त्वं त्वमेका भवानी न जानामि दानं न च ध्यानयोगं न जानामि तंत्रं न च स्तोत्रमंत्रं न जानामि पूजां न चन्यासयोगं गतिस्त्वं गतिस्त्वं त्वमेका भवानी न जानामि पुण्यं न जानामि तीर्थं न जानामि मुक्तिं लयं वा कदाचित् न जानामि भक्तिं व्रतं वापि मातर्गतिस्त्वं गतिस्त्वं त्वमेका भवानी कुकर्मी कुसंघी कुबुद्धि कुदास कुलाचारहीन कदाचारलीन कुदृष्टि कुवाक्य प्रबन्ध सदाहं गतिस्त्वं गतिस्त्वं त्वमेका भवानी प्रजेशं रमेशं महेशं सुरेशं दिनेशं निशीथेश्वरं वा कदाचित् न जानामि चान्यत् सदाहं सरण्ये गतिस्त्वं गतिस्त्वं त्वमेका भवानी विवादे विषादे प्रमादे प्रवासे जले चानले पर्वते शत्रुमध्ये अरण्ये शरण्ये सदा मां प्रपाहि गतिस्त्वं गतिस्त्वं त्वमेका भवानी अनाथो दरिद्रो जरारोगयुक्तो महाक्षीण दीन सदा जाड्यवक्त्र विपत्तौ प्रविष्ट प्रनष्ट सदाहं गतिस्त्वं गतिस्त्वं त्वमेका भवानी गतिस्त्वं गतिस्त्वं त्वमेका भवानी गतिस्त्वं गतिस्त्वं त्वमेका ভবানীতসহবন্দীন হই জীবাকুদেব মুকন পাই ব্যাকুল হই জীবাকুদেব অতীত সহবন্দীন হই জীবাকুদেব নূতন পাই ব্যাকুল হই জীবাকুদেব ভারত আধ্যাত্ম গাথা পুনরাবৃত্তির বন্দ পুস্তক কেবে নুহই
భారత ఆధ్యాత్మ గాథ పునరావృతిర బంద పుస్తక కేబె నుహై నూతన పద అచితాహి నూతన పద అచితాహి తకు పర ఖోలిబాకు హేబ অতীত সহ বান্ধিন হই জীবাকু হেব নূতন পাই ব্যাকুল হই জীবাকু হেব চেতনার নূতন ফর্দ খুলি দেলে প্রভু শ্রী অরবিন্দ আমরি পাই চেতনার নূতন পর্দ খুলি দেলে প্রভু শ্রী অরবিন্দ আমরি পাই সেই অমর জগতপু সেই অমর জগতপু আমকু পরাজিবাকু হেব অতীত সহ বান্ধিন হই জীবাকু হেব নূতন পাই ব্যাকুল হই জীবাকু হেব জীবাকু হেব জীবাকু হেব শ্রী মাতা শরণম শ্রী অরবিন্দ শরণম উপস্থিত সমস্ত মাতৃসন্ত जो प्रश्न सब प्रथम प्रश्न है अतीतर नारी मैंने घर कार्य संभालुले और पुरुष मैंने बाहर कार्य संभालुले फलस्वरूप पर शांति श्रृंखला विराजमान कर बर्तमान नारी मैंने पुरुष पी बाह्य कार्य कर घर कार्य अवहेला कौन कले পূর্বাবস্থা ফেরি আসব কুহযায় নারী মানে বহুত ভাবপ্রবণ অটে যা সে দুর্বলতা না সামর্থ্য বর্তমান মনুষ্য জাতি যে অগ্রগতি করে চালছে নারী আষ ভিতরে যে ব্যবধানটি রয়েছে সে ধীরে ধীরে কমে আসুছে মা কিন্তু এপরি শরীর স্তরের মধ্যে ব্যবধানটি কমে আসছে চেতনা আমার যে বিভিন্ন গুণ সব রয়েছে গুণ ভিতরে মধ্যে পরস্পর মিশি যাচ্ছে নারী মানে কোমল তাঁর ভিতরে প্রেম বাচ্চলতা বহুত রয়েছে পুরুষ মানকর সাহস সামর্থ্য এসব রয়েছে পুরুষ মানকর বুদ্ধিটা বহু প্রবল ভাবে কামি থাকে কাম করতে নারী মানকর হৃদয় বেশি কাম করতে এসব যে অলগা অলগা লা সে অনুসারে কার্য মধ্যে সে বাছি নিয়ে ভিন্ন ভিন্ন কাম কিন্তু বর্তমান যেহেতু নারী ভিতরে পুরুষ প্রবেশ কলে আর পুরুষ ভিতরে নারী প্রবেশ কলে নারী মানে সাহসী নারী মানে বুদ্ধি মধ্যে ମନକୁ ସେମାନେ ବହୁତ ବିକଶିତ କରିପାରୁଛନ୍ତି ଠିକ୍ ସେହିଭଳି ଭାବରେ ପୁରୁଷମାନଙ୍କ ଭିତରେ ହୃଦୟ ବିକଶିତ ହେଉଛି କୋମଳତା ବି ପ୍ରକାଶିତ ହେଉଛି ତେଣୁ ଏ ଯେଉଁ ବିବର୍ତ୍ତନ ମାଧ୍ୟମରେ ନାରୀ ଆଉ ପୁରୁଷର ଯେଉଁ ଗ୍ୟାପ୍ଟାକୁ ସେ କମେ କମେଇ ଯାଉଛି ସେ ଅନୁସାରେ କାର୍ଯ୍ୟ ମଧ୍ୟ ଯେଉଁ ବିଭେଦ ରହିଥିଲା ସେ ମଧ୍ୟ କମି କମି ଯାଉଛି ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ নারী মানে প্রত্যেক ক্ষেত্রে সমাজের প্রত্যেক ক্ষেত্রে সে আগে আসবে ইচ্ছা করছেন কারণ এই যে বিবর্তন হি এই দুই জনক মিশুছে এপরিকি পুরুষ মানে ঘরে কাম করা ভাল পাচ্ছেন রান্নাবান্ধি এইসব জিনিস তাঁর ভিতরে ইন্টারেস্ট করছে আগে না সেটা গোটে অপমান জিনিস লাগে এবার সব কার্যকে সে একা ভাবে দেখবার সামর্থ্য পাইলে কোটা সান কোটা বড় এসব আগুন যেতে লাগবে অনেক কিন্তু সে গুরুত্ব দিয়া যায়
तेणु एम जो कह अत नारी मैंने घर कम कर पुरुष मैंने बाहर कम करते बर्तमान जेहेतु नारी मैंने बाहर को आसिक समाज में विभिन्न कार्य करेणु असंगति सृष्टि होकोसी परिवर्तन जिते सकारात्मक परिवर्तन होना कहीं तार प्रथम फलाफल नकारात्मक जेकोसी जिस जहाँ भी नुआर आरंभ कर जेकोसी नुआ जिन जी आसूँ समाज को मोबाइल नाला मोबाइल आसला कैसे प्रोब्लेम होगा कंप्यूटर नाला कंप्यूटर आसला कैसे प्रोब्लेम होगा कि बर्तमान आम से सब छाड़ चल पड़ना ठीक सेमती ये बर्तमान जो विशृंखला देखा जाए भावी जेहते विशृंखला तो मुझे देखुनी कौटी सामान्यतम विशृंखला रही रोचे ये जेहतु ये नुआर गोटे नूतन पदक्षेप जाऊ समाज जे नारी और पुरुष भिन्न रही शरीर स्तर में अति मानव शरीर अलग नारी शरीर और पुरुष शरीर अलग रही गोटे ही शरीर रहा तेणु ये जो प्रोसेस वर्तमान नेचर जो चल नारी पुरुष तार जो अलग अलग जो प्रोसेस चल प्रोसेसटा ही से भांगुचे से ही गढ़ुचे से ही भांगुच प्रथम भी ना एम एवा मान पुरुष शरीर नारी शरीर थी से वंश वृद्धि होता कि आम एवं भावु बिना नारी पुरुष भितर देखिए हमने कहीं प्रकृति जो सिस्टम टाइप कर दी से सिस्टम भितर आम एमती मजीचु जे आम कल्पना भी करें आउ किसी नुआ सिस्टम हो पाए प्रकृति पाखे हजार सिस्टम अच्छे आम जो ढांचार पड़ जाइए सत्य बोल पार से केवल तार गोटे ढांचा भितर अनेक जो संभावना भितर गोटे ढांचा ता अतीत अनेक प्रकार ढांचा भितर दे आम अग्रगति करवर्त पर्यायर आज नुआ नुआ प्रकार सिस्टम आगे जाटा अनिवार्य नुह जो अनिवार्य भावु तेणु बर्तमान नारी हाँ गोटे कथा से जदि घर काम कर भल पाए भल कथा कि असुविधा ना से घर काम कर रही पार आम कहीपर तू कहीं बाहर काम करदी से बाहर काम करने चाहिए समाज विराट विराट पद पदर रही काम कर प्राइम मिनिस्टर होगा चाहिए सेटि अवरोध कराए समाज विशृंखला बढ़े कहीं सुस्थ समाज हूँ स्वाधीनतार भितर तैयार ना पुरुष को बाध्य ना नारी को बाध्य ना पुरुष नारी अधीन रही ना नारी पुरुष अधीन रर्तमान से भाला समाज की आसूँ अतीत समाज आम ता विषय विशेष कहानी खराब था कि भल था कारण जिते जो कार्य चल था से समय पर दरकार था ना हुए नहीं आम जिते क्रिटिसाइज कले से समय पर दरकार था ना से कहीं अलाउ कराला तेणु अतीतर सिस्टम जहाँ था ताको हम प्रशंसा करवानी कि निंदा करवानी कि सीटा ही भविष्य आस बोली कहवाटा अज्ञान जिते भल थे भी कंटिन्यू कर एक परिवर्तन हो जीवन जो पृथ्वी ये विवर्तन असल सत्य हूँ परिवर्तन जिते सुंदर है ना कहीं परिवर्तन हवा अनिवार्य नारी मैंने एवं बर्तमान जो विभिन्न कार्य आगे जा बहुत भल भी कार्य देखा पुरुष मान कारण भितर करपसन कनसीयसनेसटा आम जीत अच्छे एटा जगह से बहुत आगे जापारे पर्यटन भल भाव से प्रदर्शन करेंगे मैं पार्लियामेंट नारी मान भूमिका जो अधिक आसो तेज़ समाज सुस्थ सबल हो पार जेहेतु से वर्ष केवल घर कोण रहीगले तेणु या सम्मुखीन होगा बहुत समस्या फेस करल्टिमेटली स्थायी मध्यम से शक्ति पाए समस्या टी खराब न से समस्या जिते फेस करेंगे जिते अपोजिशन फेस करेंगे से दृढ़ से बल तेनाली से आवश्यक जो समस्या प्रतिरोध जो आसूसी प्रगति पर आसूटे ने सब कि जो द्वितीय कथा कह नारी मैंने भाव प्रवण अटंती दुर्बलता ना सामर्थ्य भाव प्रवणता दुटा स्तर इमोशनल
ଇମୋସନାଲିଜମ୍ ଯୋଉଟା କୁହାଯାଉଛି ତା ଦୁଇଟା ସ୍ତର ଅଛି, ପ୍ରାଣ ସ୍ତରରେ ଅଛି ଆଉ ଚୈତ୍ୟ ସ୍ତରରେ ଅଛି, ସାଇକିକ ଇମୋସନ୍ ବି ଅଛି। ସାଧାରଣତଃ ନାରୀମାନଙ୍କର ପ୍ରାଣ ସ୍ତରର ଇମୋସନ୍ ବର୍ତ୍ତମାନ କାମ କରୁଛି, ସେଇଟା ତାଙ୍କ ଦୁର୍ବଳତା ଭାବରେ ପ୍ରତିମାନ ହେଉଛି, ଅଭିମାନ, ସାନ କଥାକୁ ଧରିଦେବା, ମୋତେ କାହିଁକି କହିବେ ବୋଲି ରାତିରେ ଖାଇବେନି ସକାଳୁ ମଧ୍ୟ ଉଠିବେନି, ଏସବୁ ତାଙ୍କ ଦୁର୍ବଳତା, ମାନେ ଗୋଟେ ଭାଇଟାଲ ଇମୋସନ୍ ସେଇଟା ତାଙ୍କ ଦୁର୍ବଳତା। ଦ୍ୱିତୀୟ କଥା ହେଲା, ସନ୍ୟାସୀ ପରି ଘରଦ୍ୱାର ଛାଡ଼ି ମାଙ୍କ କାର୍ଯ୍ୟ କରିବା ଅପେକ୍ଷା ଘରେ କରି ମାଙ୍କ କାର୍ଯ୍ୟ କରିବା ଭଲ ବୋଲି ପାଠ୍ୟକ୍ରମରେ ଆଲୋଚନା ହୋଇଥାଏ। ସନ୍ୟାସୀ ପରି ଘରଦ୍ୱାର ଛାଡ଼ି ମାଙ୍କ କାର୍ଯ୍ୟ କରିବା କେତେଦୂର ଯଥାର୍ଥ ଅଟେ। ଯଦି ଜଣେ ଘରେ ରହି ମାଙ୍କ କାର୍ଯ୍ୟ କରିବା ପାଇଁ ଚାହେଁ ତେବେ ସେ ଘରେ ଉପୁଜୁଥିବା ଅନେକ ଅପ୍ରୀତିକର ପରିସ୍ଥିତିରେ ମାଙ୍କ କାର୍ଯ୍ୟ କରିବା କିପରି ସମ୍ଭବ ହେବ। ପ୍ରଥମ କଥା, ଯେଉଁ ପାର୍ଥକ୍ୟର ଆଲୋଚନା ହେଉଛି ସେଇଟା ଠିକ୍ ନୁହଁ, ଯେ ସନ୍ୟାସୀ ପରି ଘରଦ୍ୱାର ଛାଡ଼ି ମାଙ୍କ କାର୍ଯ୍ୟ କରିବା ଅପେକ୍ଷା ଘରେ ରହି ମାଙ୍କ କାର୍ଯ୍ୟ କରିବା ଅତି ଭଲ ବୋଲି ପାର୍ଥକ୍ୟର ଆଲୋଚନା ହେଉଛି, ସେମାନେ ମାସ ଜଣେ ବହି ପଢ଼ିନାହିଁ। କାହିଁକି ଘରଟା ଆସକ୍ତିର ଶକ୍ତି ଦ୍ୱାରା ତିଆରି, ତେଣୁ ଜଣେ ଯଦି ଆହୁରି ପରିବାର ବର୍ତ୍ତମାନ ତିଆରି ହେବାକୁ ଯାଉଛି ଯେଉଁଟାକି ଅଭିପ୍ସାର ଶକ୍ତିରେ ତିଆରି, ତେଣୁ ଆସକ୍ତିରୁ ମୁକ୍ତ ହେବା ଏବଂ ଅଭିପ୍ସାର ଅଭିପ୍ସାକୁ ନେଇକି ଲୋକମାନେ ଏକତ୍ରିତ ହେବା, ଏ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଜଣଙ୍କୁ ତ୍ୟାଗ କରିବା ଆବଶ୍ୟକ ହେଉଛି। ଜଣେ ବ୍ୟକ୍ତି କହିପାରେ ଯେ ଘରଟାକୁ ଆମେ ଯେଉଁ ଆସକ୍ତିରେ ତିଆରି ହେଇଛି ତାକୁ ଆମେ ଅଭିପ୍ସାରେ ପରିଣତ କରିପାରିବୁ, କରିବା ମାନେ ଲକ୍ଷ୍ୟରେ ଗୋଟେ ହେବ, କାରଣ ପରିବାରକୁ ସମସ୍ତେ ନିଜ ନିଜ ସଂସ୍କାର ନେଇକି ଆସିଥାନ୍ତି। ଆଉ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହୁଛନ୍ତି, ଅନ୍ୟ ଜଣେ ଯଦି ଆଧ୍ୟାତ୍ମିକ ସ୍ତରକୁ ଆସିବାକୁ ଚାହୁଁନି ତମର କୌଣସି ଅଧିକାର ନାହିଁ ତାକୁ ଜବରଦସ୍ତି ସେଇ ଲାଇନ୍ରେ ଆଣିବ, ଜବରଦସ୍ତି କରିପାରିବନି, କହିଲେ ବି ସେମାନଙ୍କ ଅଭିପ୍ସା ସେଇ ଲାଇନ୍କୁ ଆସିବନି। ଆପଣମାନେ ନିଜେ ଦେଖିଥିବେ ପରିବାର ଭିତରେ କାହାର ସହିତ କାହାର ପଡ଼ିବନି, ସମସ୍ତେ ଅଲଗା, ଆପଣମାନେ ଏକା ସାଙ୍ଗେ ପରିବାରରେ ଗୋଟିଏ ଭାବରେ ଯିବା, ଲକ୍ଷ୍ୟରେ ଜଣେ ନଥିବ ବୋଲି ନାହିଁ, ଲକ୍ଷ୍ୟରେ ଜଣେ ପରିବାର ଥିବ, ଦୁଇଟି ସମସ୍ତେ ମିଶିକି ଗୋଟିଏ ହିଁ ଲକ୍ଷ୍ୟକୁ ନେଇକି ଯାଉଥିଲେ ଲକ୍ଷ୍ୟ, ତାହେଲେ ପରିବାର ରହି ସାଧନା କରିବାର କେତେବେଳେ ଆବଶ୍ୟକତା ଅଛି ସେଟା ବି ଲେଖା ହେଇଛି। ପରିବାର ରହିକି ସାଧନା କରିବା ଆବଶ୍ୟକ କେତେବେଳେ ନା ଯେତେବେଳେ ଜଣେ ଆସକ୍ତିରୁ ମୁକ୍ତ ହେଇପାରୁ ନାହିଁ, ଆସକ୍ତିରୁ ମୁକ୍ତ ହେବା ପାଇଁ ଟ୍ରେନିଂ ଭାବରେ ପରିବାର ରହିକି ସାଧନା କରେ, ଅର୍ଥ ମୋର ଯେଉଁ ଆସକ୍ତି ଅଛି ମୁଁ ସେଠୁ ଯଦି ବାହାରି ପାରୁନାହିଁ ତେଣୁ ମୁଁ କ'ଣ କରିବି ରହିବି, ସେଟାକୁ ଯଦି ସାଧନା ପାଇଁ ଗୋଟେ କ୍ଷେତ୍ର ଭାବରେ ତିଆରି କରିବାକୁ ଚାହିଁବି ତାହେଲେ ଆସକ୍ତିରୁ ମୁକ୍ତ ହେବା ପାଇଁ ସାଧନା କରିବି, ନିଷ୍କାମ କର୍ମ ଯଦି ପରିବାର ରହିକି କରିବା ପାଇଁ ପ୍ରୟାସ କରିବି ତାହେଲେ ସେଇଟା ସାଧନା ପାଇଁ ଗୋଟିଏ ପ୍ରସ୍ତୁତିର କ୍ଷେତ୍ର ହେବ। ବାବା ଯଦି ଥରେ ଏକ୍ଜାକ୍ଟଲି ସେ କଥା ଜଣେ ପଚାରିଲେ, ଜଣେ ଗୃହସ୍ଥ ଯଦି ଗାର୍ହସ୍ଥ୍ୟ ଧର୍ମ ପାଳନ କରି ଭଗବାନଙ୍କୁ ପ୍ରାପ୍ତ ହୁଏ, ଭଗବାନଙ୍କ ସହିତ ଯୋଗଯୁକ୍ତ ହୁଏ, ତେବେ ମୋ ମତରେ ଗୃହତ୍ୟାଗୀ ଯୋଗୀ ଅପେକ୍ଷା ଗୃହସ୍ଥ ଯୋଗୀ ମହତ୍ତର ଅଟେ, ଏହା କ'ଣ ଯୁକ୍ତିଯୁକ୍ତ ନୁହେଁ? ଆମେ ସବୁ ବଢ଼ିଆ ଯୁକ୍ତିଯୁକ୍ତ ବୋଲି କହିଥାଉ ନାଇଁ କି, ପ୍ରାକ୍ଟିକାଲ ଅଛି ନା, ବାବାଜୀ ବି ଜାଣିନାହାନ୍ତି କ'ଣ ସେ ଓଲଟା ସବୁ କହିଥାନ୍ତି, ସେ କହୁଛନ୍ତି ଏହା ଏକବାରେ ନୁହେଁ। ଯେଉଁମାନେ ପିତାମାତାଙ୍କ ସେବା ପିଲାଙ୍କୁ ପାଳନ ପୋଷଣ କରିବା ଦାୟିତ୍ୱ ନିଜ ଉପରେ ବୋଲି ମାନି ନେଇଥାନ୍ତି ଏବଂ ଗୃହରେ ଆସକ୍ତ ଥାନ୍ତି ସେମାନଙ୍କ ପକ୍ଷେ ଗୃହ ତ୍ୟାଗ କରିବା ଏକବାର ଅସମ୍ଭବ, ସେମାନେ ଗୃହରେ ରହି ସାଧନା କରନ୍ତି ତେବେ ସେମାନଙ୍କର ଆସକ୍ତି କ୍ରମଶଃ କମି କମି ଶେଷରେ ପୂର୍ଣ୍ଣ ରୂପେ ଆସକ୍ତିରୁ ମୁକ୍ତ ହୁଅନ୍ତି, ତେବେ ଭଗବାନଙ୍କ ସଙ୍ଗେ ଯୋଗଯୁକ୍ତ ହୁଅନ୍ତି। ଏଇଟା କ୍ଲିଅର ଅଛି, ଏଠି ଶ୍ରୀ ଅରବିନ୍ଦ ବି ଯାହା କହିଥିଲେ ସେ ବାବା ଯାହା ସରଳ ଭାବେ କହୁଛନ୍ତି ଯେ ଆମର ଯେଉଁ ପିତାମାତାଙ୍କର ଦାୟିତ୍ୱ ଆମର ଅଛି ବୋଲି ଭାବୁଛେ ଆଉ ତାଙ୍କ ପ୍ରତି ଯେଉଁ ଆମର ଆସକ୍ତି ରହିଛି ଏସବୁକୁ ଆମେ ଆଖି ଆଗରେ ରଖିକିରି ଆମେ ସମାଜକୁ ସମାଜ ଭିତରେ ରହିବାକୁ ଚାହୁଁଛୁ ଆଉ ସେଇଟା ବି ଭଗବାନଙ୍କର ବୋଲି କହିଦେଉଛୁ।
किंतु आम परिवार दायित्व भल नहीं पार ना भगवान नहीं पार श्री अरविंद से क्या कह श्री अरविंद कहते तुम्हें जब भगवान को काम करने बाहर गल ताले तुमर तुम परिवार तुम देशर सर्वोपरि समग्र मनुष्य समाज दायित्व भगवान ने किए नहीं पार भल ଲଜିକାଲି ବୁଝି ହେଇଯାଉଛି କାହିଁକି ଆସକ୍ତିଟା ଆମକୁ ଟାଣି ଦେଉଛି ତାକୁ ଆମେ କଲରିଂ କରି ଦେଉଛେ ନାଇଁ ଏଇଟା ଭଲ ସେଇଟା ନାହିଁ ବାବାଜୀ ଆହୁରି କହିଲେ ଘରେ ରହି ସାଧନା କରିବା ଅପେକ୍ଷା ଘର ଛାଡ଼ିକି ସାଧନା କରିବା ଶହେ ଗୁଣ ଭଲ ଏଠି ମ୍ୟାଥମେଟିକ୍ସ ମଧ୍ୟ ପଢ଼େଇଦେଲେ ଆଉ କନ୍ଫ୍ୟୁଜନ୍ ରହିନି ଘରେ ରହି ସାଧନା କରିବା ଅପେକ୍ଷା ହେଲା ଘର ଛାଡ଼ି ସାଧନା କରିବା ଶହେ ଗୁଣ ଭଲ ତାପରେ ଆଉ ଗୋଟେ କଥା କହୁଛନ୍ତି ଯିଏ ଘର ଛାଡ଼ି ଆଶ୍ରମକୁ ଆସିଛି ଏତେ ସହଜ କଥା ନୁହେଁ କିନ୍ତୁ ଅଚେତନ ଭାବରେ ଆସିପାରେ ସଚେତନ ଭାବରେ ଯଦି ଆସି କାମ କରେ ତା ଆହୁରି ଶହେ ଗୁଣ ଅଧିକ ଶହେ ଇଣ୍ଟୁ ଶହେ କେତେ ଆଉ କେତେଜଣ ଘର ଛାଡ଼ୁଛନ୍ତି କିନ୍ତୁ ସଚେତନ ଭାବରେ କାମ କରିପାରୁନାହାନ୍ତି ଆଶ୍ରମରେ ତଥାପି ଶହେ ଗୁଣ ଭଲ ସେ ଯଦି ସଚେତନ ହେଇପାରୁନି ଆଶ୍ରମ ଜୀବନରେ ତଥାପି ଶହେ ଗୁଣ ଭଲ ଯଦି ସେ ସେଠି ସଚେତନ ଭାବରେ କରୁଛି ଶହେ ଇଣ୍ଟୁ ଶହେ ଆଉ ଆଠ ଦୁଇ ପ୍ଲେଟ୍ ତରକାରୀ ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନ କାମ ପାଇଁ କାମ କଲେ ଭଗବାନ ତମର ଦାୟିତ୍ୱ ନେବେ କେବଳ ତମର ନୁହଁ ତମ ପରିବାରର ତମର ଦେଶର ତମ ସହିତ ଯୋଉମାନେ ସମ୍ପର୍କିତ ତମ ବନ୍ଧୁବାନ୍ଧବଙ୍କର ସମସ୍ତଙ୍କର ସେ ନେବେ କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେ ଆମ ଭଳିଆ ନେବେନି ସେଥିରେ ଆମେ ଜାଣିପାରୁନା ଭଗବାନ କ'ଣ କହୁଛନ୍ତି ମନେକର ମୁଁ ଅଛି ମୋ ବାପା ତ ଦେହ ଖରାପ ହେଲା ମୁଁ କ'ଣ କରିବି ଡାକ୍ତର ଇମିଡିଏଟଲି ଡାକିବି ମେଡିସିନ ଦେବି ଭଗବାନ ସେମିତି କରିବେ ଭିତରୁ ପ୍ରୋବ୍ଲେମ୍ ସଲ୍ଭ କରିବେ ଆମକୁ ଲାଗିବ ଯେ ମୋର ନଥିଲା ଭଗବାନଙ୍କୁ କ୍ରେଡିଟ୍ କୁହାଯିବ ଭଗବାନ କେତେବେଳେ କ୍ରେଡିଟ୍ ଯିବ ଯେତେବେଳେ କି ଅସୁବିଧା ଥିବ ବାହାରୁ କିଛି ଯଦି ଟ୍ରିଟମେଣ୍ଟ କରାଗଲା ତାହେଲେ ଜଣାପଡ଼ିବ ଯେ ଭଗବାନ ଆସିକି କଲେ ଭିତରୁ ସମାଧାନ କରିଦେଲେ ମୋର ତ ନଥିଲା ଭାଇ ସେଥିପାଇଁ ମାଆଙ୍କୁ ଥରେ ଆସି ଜଣେ କହିଲେ ମା ଦଶ ପନ୍ଦର ଜଣ ବସିଥାନ୍ତି ସେମାନେ ତାଙ୍କର ଷ୍ଟୋରି ସବୁ କହୁଥାନ୍ତି ମାଆଙ୍କୁ ମା ମୁଁ ଅମକ ଜାଗାରେ ଯାଉଥିଲି ଟ୍ରେନରେ ଯାଉଥିଲି ଆଉ ବହୁତ ଜଣ ବିଭିନ୍ନ ଷ୍ଟୋରି ସବୁ କହୁଥିଲେ ସେତେବେଳେ ଜଣେ ମନ ଦୁଃଖ କରି ବସିଛି ମା ପଚାରିଲେ କ'ଣ ହେଲା ମନ ଦୁଃଖ କରି ମା ମୋ ଜୀବନରେ ଏମିତି ଘଟିନି ମାନେ ଏମିତି ଘଟିବାର ଅଛି ଏମିତି ଗୋଟେ ଘଟିବାର ଅଛି ସେଠୁ ହଠାତ୍ ଭଗବାନ ଯଦି ଟାଣିକି ରକ୍ଷା କରିଦେଲେ ଭଗବାନ କୃପା ତୋ ଜୀବନରେ ଘଟିନି ମାନେ ଡବଲ କୃପା କାମ କରିଛି ଘଟେଇବାକୁ ହିଁ ଦେଇନାହାନ୍ତି କିନ୍ତୁ ସେଇଟାକୁ ତୁ ନର୍ମାଲ ବୋଲି ଗ୍ରହଣ କରୁଛୁ ମୁଁ ମୋ ମୋ ଜୀବନ ତ କିଛି ହେବାର ନଥିଲା ଆଉ ପୁରା ମୂଳରୁ ଯେତେବେଳେ ବାହାର କରିଦେଉଛନ୍ତି ଆମେ ରିଅଲାଇଜ୍ କରିପାରୁନା ଏମିତି ଗୋଟେ ଫିଲ୍ମ ଷ୍ଟାଇଲ ହେବାକୁ ପଡ଼ିବ ନା ନହେଲେ କେମିତି ହେବ ଫିଲ୍ମ ଷ୍ଟାଇଲ ମାନଙ୍କର କ'ଣ ହେବ ଆଉ ହିରୋ ଆସିକରି ଏମିତି ଗୋଟେ ପରିସ୍ଥିତି କ୍ରିଏଟ୍ କରାଯାଇଥିବ ତା ପାଇଁ ସେଠି ଆସି ରକ୍ଷା କରିଦେଲେ ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ପ୍ରେମ ଆଣିବ ଗାଁ ମତେ ରକ୍ଷା କରିବ ନହେଲେ ଯଦି ଜଣାପଡ଼ିବନି ନା ତେଣୁ ପ୍ରକୃତରେ ଭଗବାନ କେମିତି କାମ କରନ୍ତି ଆମ ଭଳି କାମ କରନ୍ତି ସେ ତାଙ୍କ ଦ୍ୱାରା ଥାନ୍ତି ସେ ଭିତରୁ କାମ କରନ୍ତି କିମ୍ବା ଯଦି ତା ପାଇଁ ସେଇ ଅସୁବିଧାଟି ଦରକାର ଅସୁବିଧାକୁ ସାରି ଦିଅନ୍ତି ତାକୁ ସେମିତି ପାଖରେ ଥାନ୍ତି ସେ କେମିତି ଅସୁବିଧାର ସମ୍ମୁଖୀନ ହେଇପାରିବ ସଫଳତା ସହିତ ପାଖରେ ଥାନ୍ତି ଆମେ ସେତେବେଳେ ଜାଣିଦେଉ ତମ ପାଖରେ ଅଛ କିଛି କାହିଁ କହିବ ଯଦି ଆମ ଘର ଲୋକ ଥାନ୍ତି ତାହେଲେ କେତେ କ'ଣ ଚେଷ୍ଟା କରିଥାନ୍ତି ଇମିଡିଏଟଲି ଭୁବନେଶ୍ୱର ନେଇକି ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରେ ବାଟରେ ମରିଥାନ୍ତି ଅଲଗା କଥା କିନ୍ତୁ ଟ୍ରିଟମେଣ୍ଟ କରିଥାନ୍ତି ଆପଣ ପାଖରେ ଥାଇ କିଛି କରୁନାହାନ୍ତି କେତେବେଳେ କରିବେନି ଯେତେବେଳେ ସେଇ ଅସୁବିଧାଟି ତା ଜୀବନ ପାଇଁ ଆବଶ୍ୟକ ହେଇଥାଏ ଯଦି ଆବଶ୍ୟକ ନଥାଏ ତାହେଲେ ଭିତରୁ ସମାଧାନ କରିଦିଅନ୍ତି ଯଦି ଆବଶ୍ୟକ ଥାଏ ତାର ସମ୍ମୁଖୀନ ହେବା ପାଇଁ ଛାଡ଼ି ଦିଅନ୍ତି କିନ୍ତୁ ପାଖରୁ ଆଣନ୍ତି କାରଣ ସଫଳତା ସହିତ ସେ କେମିତି ସମ୍ମୁଖୀନ ଆଉ ସବୁବେଳେ ଜାଣି ରଖନ୍ତୁ ଶ୍ରୀ ଅରବିନ୍ଦ କହିଛନ୍ତି ଏ ଡିଟାଚ ପର୍ସନ୍ କ୍ୟାନ୍ ହେଲ୍ପ ଦୋଜ୍ ଆରାଉଣ୍ଡ ହିମ୍ ଏ ହଣ୍ଡ୍ରେଡ୍ ଟାଇମ୍ସ ମୋର ଦେନ୍ ଦ ୱାନ୍ ହୁ ଇଜ୍ ବାଉଣ୍ଡ ଆଣ୍ଡ ଆଟାଚ୍ ଟୁ ଦ ୱାର୍ଲଡ ନିରାସକ୍ତ ବ୍ୟକ୍ତି ପୃଥିବୀର ସାହାଯ୍ୟ ଅଧିକ କରିପାରେ
से परिवार रे मध्य जे निराशक्त से से काम कर रहे जे आसक्त से टेंशन रे तर हार्ट अटैक हे जो जण पर देह खराब होछ आ जण जे ताकत जे आसक्त अछि तले से कोन साहाय्य करे से ता से तो हॉस्पिटल ये तो गलत गला ताकत नहीं किए रे तेणु निराशक्त व्यक्ति ही प्रकृत साहाय्य कर पड़ो परिवार रे केते जण निराशक्त व्यक्ति रे छन कोन निराशक्त जीवन जब बच पड़ेगा परिवार परिवार साझे कर पड़ेगा सब पृथ्वी में अच्छा निराशक्त भाव कर अच्छा श्री कृष्ण कौन थे ले सब उधर था कि कोई न थे ले बोली काम कर रहा थे तो प्रकृत जीवन हो जी सब उधर था कि न थे ये अवस्था को ऐसे अपन बोले तुमको बाहर ऐसे बोल बाहर ये बोला कि स्थिति तो मैं जो स्थिति रे तमे जो थिले किछ होले से स्थिति प्रस्तुत हेबा पर्यंत बाहरे से दरकार आ जे बाहरे से सामर्थ्य नै तार भीतर रहबो ने जे प्रस्तुत करियो बाहरे से पे बाहरे असला पर कोन थर भीतर जीवा सामर्थ्य अधिकार पे साधना रे से कथा मांग लेछ प्रथम होछि तमको वातावरण एंते गुटे वातावरण दरकार जो वातावरण कि तमे साधना रे अवरोध कर पियो सेगुला लोक से बैठियो जन जन प्रेरणा देवे जन उच्छा देवे सेगुला वातावरण देवे से पे टक पाजे सत्संग किंतु तबे ए सत्संग माध्यम रे एंती उठे स्थिति कैसे पहुंच जीवो जो कि तबे तरो खुशी का चांस नहीं सेठी जदी तबे सत्संग खो जीवो ताहे तुम सार्थक करो काहे सार्थक करो ना जो माने निम्न अवस्था रे छथि ताकु परिवर्तन के करे तुम्हे पाखकुरी स्थल रही उठे गोटे स्थल कहें सत्संग कर आर कह ठीक असत पाखे मान जो मिथ्या भर्ती प्रसंग डाक्तर मान प्रथम डाक्तर मान सहित रहें पढ़ापढ़ी हो प्रफेसर थे पढ़ाते डाक्तरी कोर्स सरला डाक्तर मान सहित रहे ना पेसेंट मान सहित रहे डाक्टर मान सहित रहते भले जल्दी शिक्षा साधारणतः लिमिट बेसी हिजबो अलाउ करे कहले तू एत जदी चिंता कर तुगार कथा ताल गर पड़े कि किछि किछि जदी अछि तटि जर कारण 100% आसक्ति मुक्त हे कि के आसन में जाए एटा बोलो हम एते के नाही 100% आसक्ति मुक्त हे कि से जीवो कोट ने कोट किछि ना 10% 20% रहै हाँ विभूति मान कथा अलग बाबा जी कथा अलग से मान पूरा 100% प्योर एक जी कि जनरली जो आश्रम को जाऊ ସବୁ କିଛି ନା କିଛି ଆସିଥିଲେ କିନ୍ତୁ ସେଇଟା ଯଦି ବେଶୀ ରହୁଛି ତାହେଲେ ଶିବ ମା କହୁଛନ୍ତି ବେଟର ଗୋ ଟୁ ୟୋର ହୋମ୍ ତ ସେଠି ତମେ ଆସକ୍ତି ମୁକ୍ତ ହେବାକୁ ଚେଷ୍ଟା କର କିନ୍ତୁ ଯଦି କମ୍ ଅଛି ତାହେଲେ ଏଥିରେ ଏଥିରେ ରହି କରିବାର ଅର୍ଥ ହେଉଛି ସ୍ପିଡ୍ ହେବ କାମଟା କାରଣ ଭଗବତ ଖାଦ୍ୟ ରହିଛି ଆସକ୍ତି ମୁକ୍ତ ହେବା ପାଇଁ ଯେଉଁ ବାଟ ସବୁ ଖାଦ୍ୟ ରହିଛି ଖାଦ୍ୟ ସବୁ ମିଳିବ ଶ୍ରୀ ଲେଖିଛନ୍ତି ଇଫ୍ ୟୁ ଫଲୋ ହିମ୍ ହି ଟେକ୍ସ The charge of you makes it instrument and works for the sovereign welfare and happiness of your family, your clan, your nation, and the whole humanity. It is Bhagavan from the Jai that samasta Jai to the man. Sure, good. एवं एक प्रथाटी नुआ को है नुआ को थानो गत 2000 वर्ष धरी
ପରମ୍ପରା ଚାଲି ରହିଛି। ଯେଉଁମାନେ ଆଧ୍ୟାତ୍ମିକ ଜୀବନ ଚାହିଁଛନ୍ତି ସେମାନେ ପରିବାର ତ୍ୟାଗ କରିକି ସାଧନା କରିଛନ୍ତି। ଏଇଟା 2000 ବର୍ଷ ହେଲାଣି ଚାଲିଛି। ବୌଦ୍ଧ ଧର୍ମରେ ନାରୀମାନଙ୍କୁ ମଧ୍ୟ ସାମିଲ କରାଗଲା ଏହି ପରମ୍ପରାରେ। ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆଶ୍ରମରେ ନାରୀ ଓ ପୁରୁଷ ସମାନ ସ୍ତରରେ ସାଧନାରତ। ଦେଖିଥିବା ଅନେକ ଅପ୍ରୀତିକର ପରିସ୍ଥିତିରେ ମାଆଙ୍କୁ କାର୍ଯ୍ୟ କରିବା କିପରି ସମ୍ଭବ ହେବ? ହଁ, ଜଣେ ଯଦି ଘରୁ ଛାଡ଼ିପାରୁନି ରହିବ, ତା ପାଇଁ ତ ରୋଡ଼ କ୍ଲୋଜ୍ ନୁହଁ, କ'ଣ କରିବ? ସେ ଆସକ୍ତିରୁ ମୁକ୍ତ ହେବା ପାଇଁ ପ୍ରୟାସ କରିବ, ସେଟା ନିଶ୍ଚିତ ଭାବରେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଆସିଲେ କେମିତି ସମ୍ମୁଖୀନ ହେବ ତାର ଉପାୟ ମଧ୍ୟ ମାନିଛୁ ଶ୍ରୀ ଅରବିନ୍ଦ ଦେଇଛୁ। ଆମେ ଯଦି ଏକାଗ୍ରତାର ସହ ମାଆଙ୍କୁ ସ୍ମରଣ କରି ମାଆଙ୍କ ନାମ ଜପ କରି ସମସ୍ତ କାର୍ଯ୍ୟ ତଥା ପରିସ୍ଥିତିକୁ ସମର୍ପଣ କରି ଘରେ ଉପୁଜୁଥିବା ସକଳ ପରିସ୍ଥିତି ଅପ୍ରୀତିକର ପରିସ୍ଥିତିକୁ ସମତା ଓ ଉତ୍ସାହର ସହିତ ଜେଟଫୁଲନେସ୍, ସମତା ଅର୍ଥ ଇକ୍ୱାଲିଟି ଆଉ ଆନନ୍ଦ ସହ ସମ୍ମୁଖୀନ ହେବା ପାଇଁ ଆନ୍ତରିକତାର ସହ ପ୍ରୟାସ କରିପାରୁଥିବୁ, ତେବେ ସମୟ ସାପେକ୍ଷ ହେଲେ ବି, ସମୟ ସାପେକ୍ଷ ତ ନିଶ୍ଚୟ ହେବ କାରଣ ଘରର ଯେଉଁ ପରିସ୍ଥିତି, ସମୟ ସାପେକ୍ଷ ହେଲେ ବି ଆମେ ଘରେ ରହି ମାଆଙ୍କୁ କାର୍ଯ୍ୟ କରିପାରିବୁ। ଏଟା ଅନେକ ସେଣ୍ଟେନ୍ସ ଶ୍ରୀ ଅରବିନ୍ଦଙ୍କର ମାଆଙ୍କର, ତାକୁ ମୁଁ ଗୋଟେ ସେଣ୍ଟେନ୍ସରେ ପଢ଼ିଲି, ସେଥିପାଇଁ ଟିକେ କ୍ଲମ୍ଜି ଲାଗୁଛି, ସବୁ ଜାଗାକୁ ଆଡ଼ ମିଶି ହେଲା। କ'ଣ ଲେଖିଲେ, କ'ଣ ହେଲା, ଯଦି ଆମେ ଏକାଗ୍ରତା ସହିତ ମାଆଙ୍କ ନାମ ସ୍ମରଣ କରି ମାଆଙ୍କ ନାମ ସ୍ମରଣ କରିବୁ କାମ କଲା ହେଲା, ବିଶେଷ କରିକି ଯେତେବେଳେ ଅପ୍ରୀତିକର ପରିସ୍ଥିତି ଆସିଥିବ ସେତେବେଳେ ମାଆଙ୍କ ନାମ ସ୍ମରଣ ଆଗରୁ ଅଭ୍ୟାସ କରିଥିଲେ ହେବନି। ମାଆଙ୍କ ନାମ ସ୍ମରଣ କରି ମାଆଙ୍କ ନାମ ଜପ କରି, ଜପଟା ଆଉ ଟିକେ ବେଶୀ ପ୍ରଭାବ ପଡ଼ିବ କାରଣ ଶରୀର ସ୍ତରରେ ସେ କାମ କରେ, ଶରୀର ଚେତନାରେ ସେ କାମ କରେ। ସ୍ମରଣ କରି ନାମ ଜପ କରି ସମସ୍ତ କାର୍ଯ୍ୟ ତଥା ପରିସ୍ଥିତିକୁ ସମର୍ପଣ କରି ଏସବୁ ମନେ ରହିବା ଦରକାର, କାରଣ ସେ ସମୟରେ କିଛି ମନେ ରହେ ନାହିଁ। ଯେତେବେଳେ ପରିସ୍ଥିତି ଅପ୍ରୀତିକର ହେଇଯିବ ସେତେବେଳେ କିଛି ମନେ ରହେ ନାହିଁ, କିନ୍ତୁ ସେତେବେଳେ ବେଶୀ ଦରକାର। ସମସ୍ତ ପରିସ୍ଥିତି ସମର୍ପଣ କରି ଘରେ ଉପୁଜୁଥିବା ସକଳ ଅପ୍ରୀତିକର ପରିସ୍ଥିତିକୁ ସମତା ଓ ଉଲ୍ଲାସର ସହିତ ହେଲା, ସମତା ଓ ଉଲ୍ଲାସର ସହିତ ସମ୍ମୁଖୀନ ହେବା ପାଇଁ ଆନ୍ତରିକତାର ସହ ପ୍ରୟାସ କରିପାରିବୁ, ତେବେ ସମୟ ସାପେକ୍ଷ ହେଲେ ବି ଡେରି ହେଇପାରେ, ହେଲେ ବି ମାଆଙ୍କୁ ଘରେ ରହି ମାଆଙ୍କ କାର୍ଯ୍ୟ କରିପାରିବୁ। ସମ୍ଭବ ଅସମ୍ଭବ କିଛି ନାହିଁ, କିନ୍ତୁ ଏତେ ସବୁ ଗୁଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସାଧାରଣତଃ ଏଇ ଗୁଣ ସବୁ କିଏ ପ୍ରାକ୍ଟିସ୍ କରନ୍ତି, ସେହି ସମୟରେ ବିଶେଷ କରି ଅପ୍ରୀତିକର ପରିସ୍ଥିତି ସମୟରେ ପ୍ରାକ୍ଟିସ୍ କରନ୍ତି ନାହିଁ। ଆଗରୁ ନର୍ମାଲ ସମୟରେ ପ୍ରାକ୍ଟିସ୍ କଲେ ସେହି ସମୟରେ କରିପାରିବେ ନାହିଁ। ସାଧାରଣ ସବୁ ଯେତେବେଳେ ସବୁକିଛି ଠିକ୍ ଚାଲିଥିବ ସେତେବେଳେ ଜଣେ ପ୍ରାକ୍ଟିସ୍ କରୁଥିଲେ, ଯେତେବେଳେ ସବୁକିଛି ବିଗିଡ଼ିଥିବ ସେତେବେଳେ କରିପାରିବା ସାମର୍ଥ୍ୟ ତା'ର ରହିବ। ଯେତେବେଳେ ସବୁକିଛି ଠିକ୍ ଥିବ ସବୁ ଭୁଲି ଯାଇକି ଆରାମରେ ଏନ୍ଜୟ କରୁଛନ୍ତି, ଆଉ ଯେତେବେଳେ ବିଗିଡ଼ି ଯାଉଛି ସେତେବେଳେ ମନେ ପଡ଼ୁଛି, ମନେ ପଡ଼ିଲେ ସେ କଲର୍ ଆସୁନି, କଲର୍ କମି ଯାଉଛି, ଭୋଲ୍ଟେଜ୍ କମ୍ ହେଇଯାଉଛି, ସେଟା ଶ୍ରୀ ଅରବିନ୍ଦ ଦେଖିଛନ୍ତି। ଓପେନ୍ ଟେକ୍ସ ଲଙ୍ଗ୍, ବଟ୍ ଇଫ୍ ୱାନ୍ ଗୋଜ୍ ଥ୍ରୁ ଇଟ୍ ସିନ୍ସିୟରିଟି ଆଣ୍ଡ ଷ୍ଟେଡ୍ଫାଷ୍ଟନେସ୍ ଓପେନ୍ସ ଦ ଗେଟ୍ ଟୁୱାର୍ଡସ୍ ଦ ରିଏଲାଇଜେସନ୍। ତେଣୁ ଜଣେ ଯଦି ଏଭଳି ଯାହା ଯାହା ମୁଁ କହିଲି ପ୍ରାକ୍ଟିସ୍ କରୁଥିବୁ ତାହେଲେ ନିଶ୍ଚିତ ଭାବରେ ସେମାନେ କ'ଣ କରିଥିବେ। ତାପର ପ୍ରଶ୍ନ ହେଲା, କୁହାଯାଏ ଯେ ସଫଳ ପରିସ୍ଥିତିରେ ମନ ନିରବ ରହିବା ଉଚିତ, ତାର ଗଭୀର କାରଣ କ'ଣ? ହେଲେ ବେଳେବେଳେ ଏମିତି ହୁଏ ଯେ ଆମ ନିରବତା ଯୋଗୁଁ ଆମେ ଭୁଲ ବୁଝାମଣାର ଶିକାର ହୋଇଥାଉ, ଦୋଷ ନଥାଏ ବି ଦୋଷୀର ଆଖ୍ୟା ପାଇଥାଉ। ଏପରି ପରିସ୍ଥିତିରେ ମଧ୍ୟ ନିରବ ରହିବା କେତେ ଯଥାର୍ଥ ଅଟେ। ପ୍ରଥମ କଥା ହେଲା ନିରବତାର ଗଭୀର କାରଣ କ'ଣ? ନିରବତାର ଏତେ ବେନିଫିଟ୍ ଲେଖିଛନ୍ତି, ମୁଁ ଖୋଜି ଖୋଜି ମାନେ ତାର ସର୍ଟ ଇଏ ଯାକ ପଏଣ୍ଟ ଯାକ କହୁଛି,
श्री अरविंद महादेव कौन कौन मन निरव हेले कौन कौन लाभ हम सकल परिस्थिति रे मन निरव रहा उचित कारण मन निरव निरव मन ही सकल परिस्थिति को यथार्थ भाव बुझी पारे यदि मन निरव परिस्थिति से बुझी पारे सम्मुखीन के प्रथम कथा है मन जो निरव न रहा परिस्थिति तुम ठीक भाव बुझीपर तुम हिसाब बुझे जोड़े टोटाल आम परिस्थिति काम हिसाब से बुझ परिस्थिति को परिस्थिति भाव बुझीपर कारण मन निरव ना तेणु यथार्थ भाव बुझा सामर्थ्यटा निरवता आस परिस्थिति कठिन कहवा परिवर्तन अभिप्सा और समर्पण करने द्वारा कृपार उपस्थिति अनुभव हुए और समस्त असुविधा तथा भूल बुझाणा आपे आपे हुए आरंभ करें आम से आम निरव जाऊ निरव प्रोब्लेम सल्व होने भूल बुझाणा कहीं करती ना आम जो कम टी कर अभिप्सा समर्पण से समाधान आस निरव खाली रहा निरवता हूँ गोटे बेस से बेस कौन कर अभिप्सा समर्पण कर ताल कौन हम समस्त असुविधा समस्त भूल बुझाणा उभे जावा आरंभ कै निरवता मध्य महान कार्य संपादित हुए तो गोटे गोटे मन रखे मन जो निरवता चेतनार अभिवृद्धि हुए चेतना जदि आगे जाऊनि आमर मन निरव नहीं तेना ग्रहणशीलता वृद्धि प्राप्त हुए भगवान जो निरवता भर दे कम करते विभिन्न शक्ति आम भर प्रेरित करती उन्मुक्तता निरवता ही साए मन ऊर्धर यथार्थ आलोक ग्रहण कले सर्वोत्तम साहय और उपहार भगवान प्राप्त हुए निरव रे सर्वोत्कृष्ट साहय उपहार भगवान को प्राप्त हुए शब्द ठार अधिक प्रभावशील हुए तुम जिते बुझा चेष्टा कर सत्य निरव भर बुझार मानते तार प्रभाव मन पर बेस पड़े जमी थे आश्रम विरुद्ध गोटे फ्रांस पेपर में क्रिटिसीजम बाहर था बहुत क्रिटिसीजम बाहर आश्रम से पेपर कटिंग पठे समस्ते व्यतीव्यस्त हो गले आम आश्रम ना मीछ सूत कही बहुत प्रकार बाहर से व्यतीव्यस्त सत्र माँ को नहीं से प्रकट देखे माँ कह तुम जो निरव रहा यार उल्टा प्रभाव पड़े उल्टा प्रभाव तुम जो निरव रीरव अर्थ न खाली बाहर सैलेन्स भितर सैलेन्स रहा किचुआ तार उल्टा प्रभाव पड़े एवं किसी दिन पर देखा गला फ्रांस जो चिठी लिखी माँ को पेपर में आप आश्रम विषय पढ़ी आश्रम ठेवा चाहिए ठीक उल्टा प्रभाव तेनालीखा कौन नहीं व्यस्त हो मनार कहीं कहला तुम जो निरव रहा उल्टा बुझे तो कह जी लिखी से भूल बुझे कह ये लोकटा निश्चित सब लिखी मैंने जहाँ लिखी से भूल बुझे नहीं जी लिखी भूल बस भूल बुझे तुम जो निरव रही ना तुमको भी भूल बुझे बुझीपारे तुमको भी भूल महान रूपांत संभव हुए यथार्थ भक्ति उद्रेक हुए आस्पृह घनीभूत हुए जहा समस्त समस्या को समाधान करिपारे प्रार्थना और आस्पृहार उत्तर प्राप्त हुए ऊर्धतर कथा को यथार्थ भाव बुझी हुए दिव्य उत्सव जाणी हुए जेकोसी असुविधा तथा भूल बुझाण से गभर को जीवा प्रेरणा दिए तेना समाधान सहज हुए जेकोसी भूल बुझाण गभर को जीवा सापर जी से किसी कहे तार प्रभाव मत रहा निरवता भितर दे तुम कि बुझे तार प्रभाव मत रहा तेणु केवल निरवता ही समस्त समस्या समाधान व्यक्तिगत भूल बुझाणा सब मैत्री भाव और स्पष्ट आलोचना कर समाधान करवा पूर्व आम भितर निरवता प्रतिष्ठित करें जो परस्पर भूल बुझाणा चु कौट भूल बुझाने आलोचना हो कि भितर निरवता प्रतिष्ठित करे ना रिएक्शन सब आ विराट गर्व रूप
ତାପର ପ୍ରଶ୍ନ ହେଲା ବେଳେବେଳେ ଯେଉଁମାନଙ୍କର ଯେଉଁମାନଙ୍କ ସାଙ୍ଗେ ଆମର ଘନିଷ୍ଠତା ଥାଏ ସେମାନେ ହିଁ ଶତ୍ରୁ ହୋଇଯାଆନ୍ତି ଓ ଘୃଣା କରନ୍ତି। ଏହି ଶତ୍ରୁତା ଓ ଭୁଲ ବୁଝାମଣାକୁ କମ୍ କରିବା ପାଇଁ ଚେଷ୍ଟା କଲେ କମ୍ ହେବା ପରିବର୍ତ୍ତେ ତାହା ଆହୁରି ବଢ଼ିଯାଏ। ଏପରି ହେବା ପଛରେ ମୂଳ କାରଣ କ'ଣ ଓ ଏହାର ନିରାକରଣ ପାଇଁ କମ୍ କରିବା ଆବଶ୍ୟକ। ବେଳେବେଳେ ନୁହଁ, ସବୁବେଳେ, କାରଣ ଆମେ ଯାହାକୁ କହୁଛୁ ଭଲ ପାଉଛୁ, ଯେଉଁ ଭଲ ପାଇବା ଏଠି ରହିଛି ସେ ଭଲ ପାଇବାରେ ହିଁ ଘୃଣା ବି ରହିଛି ନିହିତ ହେଇକି, ଆମ ଭଲ ପାଇବା ଭିତରେ ଘୃଣା ନିହିତ ହେଇକି ରହିଛି। କାରଣ ମୁଁ ଯଦି ତମକୁ ଭଲ ପାଇଲି ତମଠୁ ମୋର କିଛି ଏକ୍ସପେକ୍ଟେସନ୍ ରହୁଛି କି ନାହିଁ, ସେ ଏକ୍ସପେକ୍ଟେସନ୍ଟା ହିଁ ଘୃଣା ରୂପ ନେବ ଯେତେବେଳେ ତମେ ସେ ପୂରଣ କରିବ। ଏକ୍ସପେକ୍ଟେସନ୍ଟା ହିଁ ମୋର ଶତ୍ରୁତାରେ ପରିଣତ କରିବ। ଶତ୍ରୁତା ବାହାରୁ ହୁଅନ୍ତି ନା, ଆମ ନିଜ ଭିତରେ ଆସନ୍ତି। ଯେତେବେଳେ ମୁଁ ତମଠୁ ଯାହା ଏକ୍ସପେକ୍ଟ କରୁଛି ତମେ ତା ପରିଣତ ଶତ୍ରୁତା ହୋଇଯାଉଛି, ଆମ ପ୍ରେମ ଭିତରେ ହିଁ ତାର ବିପରୀତ ଜିନିଷ ଆମେ ବହନ କରିକି ଅଛୁ। ସମୟ ପରିସ୍ଥିତି ଅନୁସାରେ ସେ ଆମ ପାଖକୁ ଘୃଣା ରୂପରେ ବା ଶତ୍ରୁତା ରୂପରେ ଆମ ପାଖକୁ ଦେଇ ଆସୁଛି। ଆମେ ଭଲ ପାଉଛୁ ତେଣୁ ପ୍ରତିଶ୍ରୁତିରେ ଭଲ ପାଇବା ଆଶା କରୁଛୁ, ଏହି ଆଶା ହିଁ ପରବର୍ତ୍ତୀ ସମୟରେ ଘୃଣା ବା ଶତ୍ରୁତା ରୂପ ନେଉଛି। ଦିବ୍ୟ ପ୍ରେମ ପ୍ରତ୍ୟୁତ୍ତର ଆଶା ନଥିବାରୁ, ଦିବ୍ୟ ପ୍ରେମରେ ପ୍ରତ୍ୟୁତ୍ତର ଆଶା ନଥିବାରୁ ଘୃଣା ମଧ୍ୟ ରୂପ ନିଏ ନାହିଁ। ଦିବ୍ୟ ପ୍ରେମରେ ପ୍ରତ୍ୟୁତ୍ତର ନାହିଁ, ଦିବ୍ୟ ପ୍ରେମଟା କ'ଣ ଦେଇଦେବାର ଆମେ ପ୍ରତ୍ୟୁତ୍ତର କିଛି ଚାହେଁ, ସେଥିପାଇଁ ଘୃଣା ବି ଆସିବନି। ପୃଥିବୀରେ ଥିବା ସମସ୍ତ ଘୃଣା ହିଂସାକୁ ସେଇ ଦିବ୍ୟ ପ୍ରେମ ରୂପାନ୍ତର କରିପାରିବ ସାମର୍ଥ୍ୟ ରଖିଛି। ସେ ଦିବ୍ୟ ପ୍ରେମ ମାନେ ଘୃଣାକୁ ରୂପାନ୍ତର କରିବାର ସାମର୍ଥ୍ୟ ରହିଛି, ଅର୍ଥାତ୍ ତମେ ତାଙ୍କ ପ୍ରତି ଶତ୍ରୁତା ଆଚରଣ କରିପାର, କିନ୍ତୁ ତାଠୁ ପ୍ରେମ ଭାବରେ ଆସିକି ତମର ଯୋଉ ଶତ୍ରୁତାକୁ ସେ ଚେଞ୍ଜ କରିଦେବ, ହଠାତ୍ ନ କହିଲେ କିଛି ଦିନ ଭିତରେ ଚେଞ୍ଜ ହେଇଯିବ। ଏତେ ପାୱାର ରହିଛି ଦିବ୍ୟ ପ୍ରେମ। ଯେମିତି ଯୀଶୁଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ କ'ଣ କଲେ, କୃଷବିଦ୍ଧ କରିଦେଲେ, ଆମେ ଏଥିରେ କ'ଣ କରିଥାଉ, ହ୍ୟାଲୋ ପୋଲିସ ଷ୍ଟେସନ ଆରେଷ୍ଟ ଇମିଡିଏଟ, ସେତେବେଳେ ସେ ବନ୍ଦ ନଥିଲା ନାଇଁ, କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ କହିଲେ, ସେମାନେ କ'ଣ କରୁଛନ୍ତି ସେମାନେ ଜାଣିନାହାନ୍ତି, ସେମାନଙ୍କୁ କ୍ଷମା କରନ୍ତୁ, ତାଙ୍କ ପ୍ରତି କୃପା ବର୍ଷଣ କରିଥାନ୍ତି। ସେଇଟା ହେଉଛି ଟ୍ରାନ୍ସଫର୍ମିଂ ପାୱାର, ସମଗ୍ର ପୃଥିବୀ ଚେଞ୍ଜ କରିବାର ଶକ୍ତି ସେଠି ରହିଛି। ଏଇଟା ଏତେ ନଥିଲେ ବି ଆମ ଭିତରେ ଯଦି କିଛି ବି ପ୍ରୟୋଗ କରିପାରିବା ତାହେଲେ ରୂପାନ୍ତର କାର୍ଯ୍ୟରେ ସହଜ ହେବ। ମାନବୀୟ ପ୍ରେମର ସ୍ପନ୍ଦନ ଓ ଦିବ୍ୟ ପ୍ରେମର ସ୍ପନ୍ଦନ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମାନବୀୟ ପ୍ରେମକୁ ଦିବ୍ୟ ପ୍ରେମରେ ପରିଣତ କରିବା ପାଇଁ ସାଧାରଣତଃ ବ୍ୟକ୍ତି ଭିତରେ ଥିବା ଭଗବତ ଉପସ୍ଥିତି ସହ ସମ୍ପର୍କ ରଖିବା ପାଇଁ କୁହାଯାଏ, କିନ୍ତୁ ହୃଦୟ ମନ ସମ୍ପୂର୍ଣ୍ଣ ପବିତ୍ର ହୋଇନଥିଲେ ମାନବୀୟ ପ୍ରେମ ଆହୁରି ଦୟନୀୟ ଅବସ୍ଥା ଖସି ପଡ଼େ। ମାନେ ଆମେ ସାଧାରଣତଃ କ'ଣ କହୁ, ଭଲ ପାଇବାଟା ଆମ ଭିତରେ ବଢ଼ିଗଲେ ସେ ଦିବ୍ୟ ପ୍ରେମରେ ପରିଣତ ହେଇଯିବ ନାଇଁ, ସମସ୍ତଙ୍କୁ ଆମମାନଙ୍କ ଭିତରେ ଯଦି ଭଲ ପାଇବାଟା ବଢ଼ିଯିବ ତାହେଲେ ଦିବ୍ୟ ପ୍ରେମଟା ଆସିବ। ସେ ଅନୁଭୂ କହୁଛନ୍ତି ନାହିଁ, ଆମ ଭିତରେ ଯେଉଁ ପ୍ରେମଟି ଯଦି ବଢ଼ିଲା ତା ସହିତ ଅହଙ୍କାର ବି ବଢ଼ିଲା, କାରଣ ଆମ ପ୍ରେମଟି ହେଉଛି ଅହଙ୍କାର ଦ୍ୱାରା ତିଆରି। ହ୍ୟୁମନ୍ ଲଭ୍ ଇଜ୍ ଇଗୋଇଷ୍ଟିକ୍ ପୋଜିସନ୍, ମୁଁ ଯାହା ଭଲ ପାଉଛି ସେ ମୋ ଅଧୀନରେ ରହିବ, ମୋ ବାଉଣ୍ଡରୀରେ ରହିବ, ବାଉଣ୍ଡରୀ ବାହାରି ପାରେ ବାହାରି କଲେ ତାକୁ ମାରି ଦେଇପାରେ, ଅସୁବିଧା ନାହିଁ। ଏତେ ଭୟଙ୍କର ପ୍ରେମ ଆମେ ବୁଝିପାରିଲେ ନା, ମୋର ଗୋଟେ ପ୍ରେମ ତାଙ୍କ ସହିତ ପ୍ରେମ ମିଶିଲା ମାନେ ଦୁଇଟା ବରଫ ମିଶିଲା, ବରଫ ସାନ ହେଲା ନା ବଡ଼ ହେଲା। ଭଗବାନଙ୍କର ପ୍ରେମ ହେଉଛି ସୂର୍ଯ୍ୟ ଅଗ୍ନି, ଆମ ପ୍ରେମ ମୋର ପ୍ରେମ ଗୋଟେ ବରଫ, ତମ ପ୍ରେମ ହେଉଛି ଗୋଟେ ବରଫ, ଦୁଇଟା ପ୍ରେମ ମିଶିଲେ କ'ଣ ହେଲା, ବହୁତ ବଡ଼ ବରଫ ହେଲା, ବହୁତ ବଡ଼ ପ୍ରୋବ୍ଲେମ ହେଲା। ମୋ ପ୍ରେମ ଯଦି ଭଗବାନଙ୍କ ସହିତ ମିଶିଲା କ'ଣ ହେବ, ମୋ ପ୍ରେମଟି ଭଗବତ ପ୍ରେମରେ ପରିଣତ ହେବ ବୁଝିଲେ ନା। ସେଥିପାଇଁ ମା କହୁଛନ୍ତି ମାନୁଷୀ ପ୍ରେମ ଯେତେବେଳେ ଭକ୍ତିର ରୂପ ନିଏ, ଭଲ ବୁଝନ୍ତୁ, ମାନୁଷୀ ପ୍ରେମ ଯଦି ଭଗବାନଙ୍କର ଭକ୍ତି ରୂପ ନିଏ
তাহলে দিব্য প্রেম আর্থ যাত্রা করে এবং তারপরে সমগ্র মানব জাতিকে সে ভালো পাইপারে যথার্থ ভাবে তারপরে ভগবান বা মনুষ্যকে সে যথার্থ ভাবে ভালো পাইবে। প্রথম ভগবান থ্রুরে যা পড়ে তাহলে দিগ প্রসিদ্ধ ডবল কিংবা ইগো মাল্টিপ্লাই বা ইগো ইগো স্কোয়ার হইতে কেবল ভগবান্ত থ্রুরে আম প্রেম দিব্য প্রেম সেটা আম প্রেমটি মানব প্রেম ভক্তির পূরণিত হওয়া পড়ব ভগবান প্রতি সে পুণে অর্থে দিব্য প্রেম আনতে এ টেকনিক সব জায়গা দেবে আমার গোটে ইমোশনাল ব্যাপার কয়ে দিতে হবে আস আম পরস্পর মিশিযা প্রেম বড়িযোগ তাই দেখলা বেড়ে আর দশ দিন পরে কথা হবে তো কে কাছে মানসিক প্রেম ভগবান প্রতি ভক্তির রূপ দিয়ে কেবল দিব্য প্রেমে পরিণত হয়ে পারিব। আর মা আসলে মনুষ্য কেবে 1946 আনন্দময়ী মা আসলে আনন্দময়ী মা 1946 পুরো ফেরিগেলে কাহিনি আছে না মনুষ্য মানসিক প্রেমকে অতিক্রম করিবাকে চাহু নাই দিব্য প্রেম আর যাওয়াকে চাহ না মানসিক ক্রমস্থলে রয়ে যাচ্ছে সেটাই সে ফেরিয়ে প্রস্তুতির অভাব যোগ সে ফেরিয়েছে মা সোচারে তার আসলে সে জানিনথিলে কেন আম মানের অবস্থা তাহলে শাশিবা হিঁ প্রস্তুত করে শাশিবা হিঁ মনুষ্যকে প্রস্তুত করে পুণি নেক্সট আসিবা পাই সেতবে হয়তো ফেরিয়া পড়ি না পারে যেমি প্রেসিডেন্ট যে প্রোগ্রাম কলে ইন্ডিয়া ইন্দ্রা কোন লাস্ট মোমেন্ট ক্যান্সেল করে এসব ক্যান্সেল হয়ে যাবে যাই গেল রোড পর যায় পুরো পুরোনা অবস্থা ফেরি হয়ে সেটা হচ্ছে লাভ সে প্রোগ্রাম করলে যথেষ্ট প্রোগ্রাম করলে ইন্দ্রাগড় উপরে তো চেঞ্জ হয়ে যাবে সে মন্দির ক্যান্সেল করে দিলে আসলে আগে পড়লেই থাকা কিন্তু যে কাম হয়ে গেল হয়ে ঠিক সেমতি সে যেতে আসলে কাম কেতা হয়ে গেল নেক্সট আসিবা পাই ক্ষেত্র সৃষ্টি হল কিন্তু আমি এটি জানি উঠা দরকার আমি আমাকে গোটে মন্তব্য দেলে আমি খুশি হওয়ার কথা নুহ যে আমি মানসিক প্রেমকে অতিক্রম করিবাকে চাহু না আমি সেইটি রহিবাকে চাহুছু ভগবান আসলে মধ্যে তাকে আমার স্তরের হি রক্ষা চাহুছু নহলে তুমি মান হো বলে কই দেছ তুমি কি মা যদি আম হিসাবে তুমি অল্প অল্প তাহলে তুমি কি মা সে আসছন্তি আমাকে তাঙ্ক স্তরকে নেওয়া পাই কিন্তু আমাকে তো তুমি আম স্তরকে আস সে আসিছন্তি আম স্তরকে আসিছন্তি আমি উঠে এই ভক্তি করছে আমি বলতে নাই নাই আমি জীবনে তুমি কেউ তারপর প্রশ্ন হলা নির্বাণ বা মুক্তি প্রাপ্ত করিথিবা মহাপুরুষ মানে অতিমানস সবগুলিকর উপস্থিতি পাই ধরাপৃষ্ঠরে জন্মগ্রহণ করি আমমানঙ্କ ମାର୍ଗଦର୍ଶନ କରାଇବେ କି ଅର୍ଥାତ ଅତି ଦୂର ମନେ ଦେଶିବା ମହାପୁରୁଷମାନେ ଯେଉଁମାନେ ମୁକ୍ତି ନିର୍ମାଣ ପାଇଛନ୍ତି ସେମାନେ ଜନ୍ମ ନେଇକି ଆମକୁ ଏ ନିର୍ବାଚନ କାର୍ଯ୍ୟରେ ସାହାଯ୍ୟ କରିବେ କି ନିର୍ବାଣ ବା ମୁକ୍ତି ପ୍ରାପ୍ତ କରିଥିବା ମହାପୁରୁଷମାନେ ଯଦି ଚାହିଁବେ ତେବେ ସେମାନେ ଅତିମାନ ସତ୍ୟଯୁଗର ପ୍ରସ୍ତୁତି ପାଇଁ ଧରାପୃଷ୍ଠରେ ଜନ୍ମ ଗ୍ରହଣ କରିପାରିବେ ଏଥିରେ କିଛି ଦରକାର କିନ୍ତୁ ରୂପାନ୍ତର ମାର୍ଗରେ ଆମମାନଙ୍କର ମାର୍ଗଦର୍ଶନ କରିପାରିବେ କି ନାହିଁ ତାହା କହିହେବ ନାହିଁ କାରଣ ଶ୍ରୀ ଅରବିନ୍ଦ ଏହି ପ୍ରଶ୍ନର ଉତ୍ତରରେ କହିଲେ ଯେ ଏପରି ଘଟିଲେ ମଧ୍ୟ ରୂପାନ୍ତର କାର୍ଯ୍ୟ ଦୃଷ୍ଟିରୁ ବିଶେଷ ମହତ୍ଵ ନାହିଁ ଜଣେ ପଚାରିଲେ ଯଦି ଋଷିମାନେ ଆସିଛନ୍ତି ଆପଣଙ୍କ ଆପଣଙ୍କ କାମ ପାଇଁ ଯଦି ମୁନି ଋଷିମାନେ ଆସିଥିବେ ତାହେଲେ ନିଶ୍ଚିତ ଭାବରେ କାମଟା ଅଗ୍ରଗତି କରିବ କାରଣ ସେମାନେ ଆମ ଆମକୁ ଅପେକ୍ଷା ଆମଠୁ ଅଧିକ କେବ କରିବ বিশেষ ফরক পড়বে কারণ সে ওল্ড টেকনোলোজি বুঝিপারে জনমানকর টাইপরাইটিং ভাল জানি কম্পিউটর অপডেট করে দেবে সাইকেল আপনার ভাল চড়ে যাচ্ছেন এরোপ্লেন চড়ে দেবে সেটা সে ওল্ড টেকনোলোজি পরফেক্ট ঠিক আছে সে নিউ টেকনোলোজি আসবে কষ্ট আমি জানি শীঘ্র শিখে দেবো ପିଲାମାନେ ମୋବାଇଲ ସହଜରେ ଶିଖି ଦେଉଛନ୍ତି ଆମେ ଶିଖିପାରୁନୁ କାହିଁକି ଶିଖିପାରୁନୁ ଓଲ୍ଡ ଫର୍ମାଟରୁ ବାହାରିବା ପାଇଁ ଆମକୁ କଷ୍ଟ ବୁଝିପାରିଲେ ନା ସେମାନେ ପୁରା ଫର୍ମାଟଲେସ୍ ତେଣୁ ସହଜରେ ଫର୍ମାଟରେ ପଳେଇ ଆସୁଛୁ ନୂଆ ଫର୍ମାଟ ତେଣୁ ମୁନିଋଷିମାନଙ୍କ ଅପେକ୍ଷା ସାଧାରଣ ବ୍ୟକ୍ତିମାନେ ସହଜରେ ରୂପାନ୍ତର କାର୍ଯ୍ୟରେ ଅଧିକ ସହଯୋଗ କରିପାରିବେ କାରଣ ଯାହା ଫର୍ମାଟଲେସ୍
से माने अतीतर गोटे परमानेंट रे अछन ताको भीतर से जदि नॉमिनेटा आसीबो जोटे कि रेयर ऑफ द रेयर केसेस रे तपन कि मां विवेकानंद ऊपर कहिले जे से गोटे परमानेंट रे अछन से भी सहयोग कर परियो कि नै सित्रे मध्ये संग रे कारण जितने भी ग्रेट ताको सही स्वभाव रे व्यवस्था के लिए ग्रेट चलता है एवं मंत्र गोटे टेबल ଏଇଟା ପାଠରେ ତିଆରି ହେଇଛି ଆଉ ଗୋଟେ ମୁଁ ଚେୟାର ତିଆରି କରିବାକୁ ଚାହୁଁଛି ଟେବୁଲକୁ କାଟିକି ଚେୟାର କରିବା ସହଜ ନା ନୂଆ କାଠକୁ ଚେୟାର କରିବା ସହଜ ସିମ୍ପୁଲ କଥା ସେଟା ବୁଝିଲେ ଅସୁବିଧା କ'ଣ ହେଉଛି ଏତେ ସହଜ କଥା ବୁଝିବନି ତେଣୁ ନୂଆଟା ସବୁବେଳେ ସହଜ କାରଣ ସେ ଫର୍ମେଟଲେସ୍ ଇଏ ଗୋଟେ ପରଫେକ୍ଟ କଥା ଭାଙ୍ଗିବାକୁ ପଡିବ ଭାଙ୍ଗିଲା ବେଳକୁ କେତେ କ'ଣ ଭାଙ୍ଗିବ ଯୋଉଟାକି ଚେୟାର ଫିଟ୍ ହବନି that some ancient sages and rishis have taken birth here in order to help your work sidha sala prashna je ya satya ki atita rishi man apna karya sahajya kare bhai janma nei chanti ethare if so sri anupad jadi janma nei thiye it is not a fact of much importance jadi janma nei thiye किंतु न कार्य विशेष किसी भूमिका नहीं प्रश्न है आजिकल पाने बही नपढ़ी आम ठार अधिक स्पष्ट भाव निज अनुभव आधार में कही पार तेणु से पाठचक्र कर बुझाइवा अपेक्षा से स्कूल पाठ्यक्रम पढ़ापढ़ी सुजोग देवा उचित हम ना कि चतुरतार प्रश्न माँ को कथा जब भल भाव बुझीपुर शिवर कथा जब भल भाव बुझीपुर स्कूल पाठ्यक्रम बुझीपर ताकू कहीं तुम कौ पाठचक्र बंद कर स्कूल पाठ्यक्रम पढ़ापढ़ अधिक सुजोग दब पाठचक्रटा कौन पाठचक्रटा उर्वर भूमि से मन कर दुर्बल गहनटा अच्छे सेठी किसी ना कि उठी पार कारण उर्वर हो बाहर जो उठी पार नहीं जदि भल बिहन अच्छे आल उठ उर्वर भूमि भल बिहन लग जाए कि नहीं कहीं लग जाए भल बिहन तो जोटा तो सीट हे आप उर्वर भूमि कौन दरकार से प्रश्न ये जेहेतु मो पा सब बुझीपार तेणु पाठ्यक्रम दरकार अर्थ पाठ्यक्रम तो उर्वर भूमि दरकार कौन उर्वर भूमि आहरी भल हो पार जो बिहन टी साधारण भूमि जमी हम दुर्बल जदि थी बिहन टा साधारण भूमि उठी न पारे उर्वर भूमि टी उठ तेणु तार भी दरकार उर्वर भूमि तार भी पाठचक्र दरकार एवं जी भल बुझीपार सी जदि साधारण भूमि जी उठी पार भल भूमि आहरी भल उठी पार तेनाली कंपेरिजन तो किसी अर्थ ना गोटे भल उर्वर भूमि कहपाई दरकार समस्त दरकार दुर्बल ये दरकार बिहन भी दरकार आल बिहन भी दरकार कारण भल बिहन आउ सुंदर भाव ठीक पार पाठचक्र भूमिका समस्त अच्छी हाँ प्रश्न हो पाए जो आम बुझे चेस्ट करूँ कि भल बुझौन तुम्हें तो बुझ तुम्हें जो कौ से तुम भल बुझे उल्टे दि कथा तुम पिला बस सी बुझे ना तुम प्रेस्टीज इश्यू आस प्रेस्टीज डिस्ट्रिक्ट कोऑर्डिनेटर मुझे बस आप जोना कहीं आसे प्रादुर्भाव रही तो आध्यात्मिक विषय जान ना ना खाली मंत्र पढ़ा जानते कौ मैंने आध्यात्मिक व्यक्ति पलिजिट पड़े तेणु विभिन्न राजनीतिक दल करें
ସେମିତି ଆପଣମାନେ ପିଲାମାନଙ୍କୁ ଭାବୁଛନ୍ତି ଆର ଚକ୍ରାନ୍ତ ଚଲେଇଛନ୍ତି ସେ କାର୍ଯ୍ୟଟି ଆଗେଇ ନ ଭବିଷ୍ୟତକୁ ସେ ପରିଚାଳନା ଭବିଷ୍ୟତ କାର୍ଯ୍ୟ ସେ ଆଗେଇଯିବ ଏଇଟା ସିମ୍ପଲ କମନ୍ ସେନ୍ସ କଥା କହୁଛି ତାପରେ ପ୍ରଶ୍ନ ହେଲା ଅହମ୍ ତ ଅହମ୍ ପୁଣି ସଚେତନ ଅହମ୍ ସଂଗଠିତ ଅହମ୍ କ'ଣ ଅହମ୍ ଆମ ପ୍ରକୃତିରେ ସାହାଯ୍ୟ କିପରି କରିଥାଏ ଅହମ୍ ସମସ୍ତଙ୍କ ଭିତରେ ଅଛି ଏପରିକି ଜଳ ଭିତରେ ବି ଅଛି ତେଣୁ ସେ ଏକତ୍ରିତ ହେଇକି ଏ ଯୋଉ ଲୁହାଟା ଏକତ୍ରିତ ହେଇକି ରହିଛି ଅହମ୍ ତାକୁ ଜଡ଼ିଛି ଯୋଉ ଯୋଉ ଜିନିଷ ମଲିକୁଲ ସବୁ ଏକତ୍ରିତ ହେଉଛନ୍ତି ସେଠି ଗୋଟେ ଅହମ୍ଟା ଜଡ଼ିଛି ତାକୁ ପ୍ରେମ ବିକୃତ ହେଇକି ଅହମ୍ର ରୂପ ନେଇ ତେଣୁ ଅହମ୍ ସବୁ ସ୍ତରରେ ଅଛି କିନ୍ତୁ ମନ ବିକାଶ ହେଲା ପରେ ଅହମ୍କୁ ସଚେତନ ହେଲା ସଂଗଠିତ ହେଲା ଅହମ୍ ଯୋଉ କାମଟି କରେ ଦୁଇ ପ୍ରକାର କାମ କରେ ସଂଗଠିତ ହେଲେ ସେ କାମଟି ଆଉ ଟିକେ ଅଧିକ ପାଉଥିଲେ ଗୋଟେ ହେଉଛି ସେ ସାହାଯ୍ୟ କରେ ଆଉ ଗୋଟେ ହେଉଛି ସେ ପ୍ରତିବନ୍ଧକ ସୃଷ୍ଟି ଏଇଟା ଦୁଇ ପ୍ରକାର କାମ କରେ ବୁଝିଲେ ସେ ଯେ ସଂଗଠିତ ହେଲା ଯୋଉ କାର୍ଯ୍ୟଟି କରୁଛି ତାକୁ ଭଲ ଭାବେ କରିପାରିବ ଯୋଉଟା ସାହାଯ୍ୟ କରୁଛି ଯୋଉଟା ଅପୋଜ୍ କରୁଛି ଭଲ ଭାବେ ଅପୋଜ୍ କରିପାରିବ ଦୁଇଟା ଯାକ ପାୱାରଫୁଲ ପାୱାର କରୁଛି ତେଣୁ ସେ କ'ଣ ସାହାଯ୍ୟ କରିଛି କ'ଣ ସାହାଯ୍ୟ କରିଛି ଆମ ନିଶ୍ଚିତତା ଭିତରେ ଆମକୁ ଗୋଟେ ଆଇଡେଣ୍ଟିଟି ଦେଇଛି ଆମ ପରିଚୟ ଦେଇଛି ଆମ ନିଶ୍ଚିତତା ଭିତରେ ମିଶି ଯାଇଥିଲୁ ଆମକୁ ଗୋଟେ ଆଇଡେଣ୍ଟିଟି ଦେଇଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଗୋଟେ ବ୍ୟକ୍ତିତ୍ୱ ତିଆରି କରିଛି ଯେଉଁଟାକି ମୁଁ ଆପଣ ଏ ସମସ୍ତ ଗୋଟେ ଅଲଗା ହେଇପାରୁଛୁ ଆମେ ନିଶ୍ଚିତତା ଭିତରୁ ବାହାରିଛୁ ନିଜକୁ ସେ ଗୋଟେ ସେପ୍ ଦେଇଛି ଗୋଟେ ଅଲଗା ସେପ୍ଟା ଦେଇଛି ଯେମିତି ଛାଞ୍ଚ ମାଟିକୁ ଗୋଟେ ଅଲଗା ସେପ୍ ଦିଏ ମାଟି ଭିତରେ ଥାଏ ସବୁ ଏ କଙ୍କ ଭଳିଆ ଥାଏ ତା ଭିତରେ ଗୋଟେ ସେପ୍ଟା ବାହାର କରେ ସେ ସେପ୍ ଦେଇଛି ସେ ନଥିଲେ ସେପ୍ଟା ଆସିନଥା ସେମିତି ଇଗୋ କ'ଣ କରୁଛି ଆମେ ଗୋଟେ ବ୍ୟକ୍ତିତ୍ୱ ଦେଇଛି ଆମ ଆମ ପରିଚୟ ଆମକୁ ଦେଇଛି ଯଦିଓ ଏଇଟା ଯଥାର୍ଥ ପରିଚୟ ନୁହଁ କିନ୍ତୁ ପରିଚୟ ଦେଇ ଅଜ୍ଞାତ ଜଗତରେ ପରିଚୟ ଦେଇଛି ଦ୍ୱିତୀୟ ହେଉଛି ପ୍ରକୃତି ସେଇ ବ୍ୟକ୍ତିକୁ ନିଜ କାମରେ ବ୍ୟବହାର କରିବା ପାଇଁ ସାହାଯ୍ୟ କରିଛି ଦୁଇଟା କାମ ଅର୍ଥାତ୍ ପ୍ରକୃତି ତାକୁ ବ୍ୟବହାର କରିଛି ପ୍ରକୃତିର କାମକୁ ଆଗେଇ ନେବା ପାଇଁ ଏଥିରେ ଦୁଇଟା ଇଗୋ ସାହାଯ୍ୟ କରିଛି ପ୍ରକୃତିର ବଡ଼ ବହୁତ ବଢ଼ିଆ ଆଇଚିଟା ଦେଇଛି ସେ ପ୍ରକୃତି ଯାହା ଯାଇଛି ଇଗୋ କରି ଆସିଛି ଆମେ ଏତେ ଦୂର ପହଞ୍ଚିଛୁ ସେଟା ଇଗୋକୁ ପ୍ରକୃତି ବ୍ୟବହାର କରିଛୁ ବୋଲି ଆମେ ଏତିକି ଆସିଛୁ ଆମର ନହେଲେ ଆମ ତାମସିକ ଜଡ଼ତା ଭିତରେ ଥାଆନ୍ତି ଇଗୋ ସାହାଯ୍ୟ କରିଛି ଆମକୁ ଉଦାହରଣ ସ୍ୱରୂପ ଯଦି ଗୋଟେ ପିଲା ପାଠ ପଢୁନି ବୁଝିପାରିଲି ତାକୁ ମୁଁ କହିବି ତୁ ଗୋଟେ ମନୁଷ୍ୟ ଛୁଆ ପାଠ କେମିତି ପଢିପାରୁନି ସେ ପିଲା କେତେ ସୁନ୍ଦର ପାଠ ପଢୁଛି ସେଠି ତାର ଅହମ୍ ଭାଇ ଆପଣ ନେକ୍ସଟ ଇୟର ଆସିଲେ ଆପଣ ଷ୍ଟେଟମେଣ୍ଟ ଦେଉଛନ୍ତି ଆମ କିଛି ସେ କାମ ନାହିଁ ସେ ତାମସିକ ତାକୁ ଉଠେଇଲେ କି ନାହିଁ ତାକୁ ଜଡ଼ତା ଭିତରେ ତାକୁ ଉଠେଇଲେ କି ନାହିଁ ସେ ସାହାଯ୍ୟ ନା କ୍ଷତି ବୁଝିପାରିଲେ ତେଣୁ ସେ ପ୍ରକୃତିର କାମରେ ଆମକୁ ଇଗୋ ସାହାଯ୍ୟ କରିକରି ଆଣିଛୁ ବୋଲି ଆମକୁ ଆମେ ଏତେ ଦୂର ଆସିନଥାନ୍ତି କାମନା ବାସନା ଏସବୁ ମାଧ୍ୟମ ଦେଇ ଆମକୁ ଏତିକି ଉଠେଇଛି ସେ ପ୍ରମୋସନ ମାନେ କ'ଣ ତୁମେ ଆଉ ଟିକେ ଅଧିକ କାମ କର ଅର୍ଥ ଆଉ ଟିକେ ଆକ୍ଟିଭ ହୁଅ ସେଥିପାଇଁ ଇଗୋ ସାଟିସ୍ଫେକ୍ସନ୍ କାମନା ବାସନା ପ୍ରେଷ୍ଟିଜ୍ ପୋଷ୍ଟ ଏସବୁ ମାଧ୍ୟମ ଦେଇକି ଆମକୁ ଏତିକି ଦୂର ଉଠେଇଛି ନହେଲେ ଆମେ କେବେ ବି ଉଠିନଥାନ୍ତି ସାହାଯ୍ୟ କରିଛି ବର୍ତ୍ତମାନ ଯୋଉ ମନୁଷ୍ୟର ଦ୍ୱିତୀୟ ପର୍ଯ୍ୟାୟ ଯୋଉଠି ଭଗବାନ କେନ୍ଦ୍ରରେ ରହିବାକୁ ଚାହୁଁଛନ୍ତି ସେଇଠି ସେ ଅପୋଜ କରିଛି ସେ ମୁଁ ତ ତିଆରି କରିଛି ତୁମେ କୁଆଡ଼େ ପଳେଇଆସିବ ଏଇଟା ହେଉଛି ପ୍ରୋବ୍ଲେମ ପ୍ରୋବ୍ଲେମଟା ହେଉଛି କୋଉଠି ନା ଯୋଉଠି ସିଏ ତାର ଆବଶ୍ୟକତା ନାହିଁ ଯୋଉଠି ପାଉଛି ସେଇଠି ପ୍ରୋବ୍ଲେମ ଆସିବ କଣ୍ଟ୍ରାକ୍ଟରକୁ ଦେବେ ଭଲ ଭାବରେ କରାଯାଏ ତ ମୁଁ ଏତିକି କମିଶନ ଦେବି ସେ ଭଲ ଭାବରେ କରିବ କଲା ପରେ ମୁଁ କହିଲି ଯାହା ବଢ଼ିଆ କଲୁ ଥ୍ୟାଙ୍କ ୟୁ ଭେରି ମଚ୍ ଏଥର ତୁ ଯାହା ମୁଁ ରହିବି ସେ ଯଦି ତୋର ମୁଁ ତିଆରି କରିଛି ମୁଁ ରହିବି କ'ଣ ତାକୁ କହିବି ତୁ ରହିବୁ ନହେଲେ ମୁଁ ଦେଖିଲି ତତେ ମୁଁ କମିଶନ ଦେଲି କି ନାହିଁ
ऑक्सीजन ले लेंगे यदि रेड बॉडी है ठीक है हाई कमीशन में नहीं करेंगे क्षेत्र तो लीगलिटी अच्छी किंतु जो जीरो पे रोटी कर रहा तो वो मैं कुछ किंतु भगवान ये जो धरती का तैयार कर रहा है बड़ी चलती कार्तिक तैयार कर रहे हैं इको माध्यम से प्रकृति को व्यवहार करें इको माध्यम से तैयार कर रहे हैं सेवा में बोली से एक और तीनों ऊपर है तले कौन है अनेक है वे अनेक में अनेक जो खरो काम अधिक कर रहे थे कॉन्ट्रैक्टर कैसे कॉन्ट्रैक्टर इको माध्यम कर चुके हैं ना इको कर तो लगा मतलब कुछ मुझे नहीं मुकर्ष को रहना हो चेतन बात कर ले टेल योर इको दैट योर आवाज इज का तो मैं इको को कर चुके ठीक हो चुके ये तो तब रिटायरमेंट है तो मंदर को मुंह स्कूल लाइफ मास्टर हो चुके ना ठीक है ये नुआ उम्र कैसे ना मुझे तो ताकू इतनी बसे होते हैं मौसम से मुझे अंदर बसे में चार दिन अपन जब तो ऐठा कर पुराना टीचर अपन चार इतनी जन बसे मन धक्के हैं तो ना योर आवाज का तो ना साइड जब तुमने बोले कि ताने सीट बसे कौन है योर आवाज का अपन तो सामने बसे हैं चार दिन बसे दांतों की परिकार तो होते हैं सामने वाले चार बसे ताकू सीट बसे धक्के हैं है तमर के अवस्थे से समझता हूँ तम जाए रखो तो ना तमर को वो पोजीशन टा कितने रोल लगी था भूमिका कितना लगी से भूमिका पर जन तो तमरा आवश्यक था लगी भूमिका शरीर लायक था योग तो ही प्लेस टू अदर्स आप अन्य मन को सुधर दो बोलो मैंने पिला मन सुधर दे रहा है हैला नुआ मन को पुरना सुधर दे रहा है जब नुआ दे रहे पहले सचेतन इको कौन करे जो संगठित भगवान सृष्टि को भगवान अपेक्षा अधिक सुंदर कर पाथंता बोली सो अनुभव करे ये जो हम से संगठित हो गेला ते भगवान मूर्ख पार ने कुछ देते प्रॉब्लम भरती मु थिले मु से छुट्टी कर थांती ताल इते करन थरे दिनो को पचा ले सके भगवान इते काय बोले भगवान पहले से तेरा विरोध को खोज के मिल ला बड़ा बड़ा गच अच्छे पर दस्तर से जब आलम पहला भगवान मूर्ख किसने कौन है ना देख बड़ा गच एड़े बड़ा गच इड़की इड़की शायद कोखरू गच नीचे छिड़ाई पर एड़े कॉमन सेंस के वाले टेम करी होते हैं कॉमन सेंस जाया रची है ना सेवन कर लो जैसे कि गच रस्ते सेवन कर पड़ गए ना मैंने जन डाउट से मान भी सही कथा कर ले भगवान बड़ा मूर्ख ना कौन है ना नाक को तो इच्छु लग जाए सिगरेट पी ले पूर्ण धुआं आ चुका बड़ा और जब इच्छु लगे था ना सिगरेट पी ले ट्रेन में ना बड़े दिस ना था किच कॉमन सेंस नहीं कर रहा से आलू ने जो बस ने सब से कर ले ऐसा तो चाकू तेरे ने इच्छु संगीत आते हैं एवं पीला वो तो स्मैल दे रहे हैं सुनी तो वाला तो पीला से तो मन पर तेरे रिच नहीं था और तब तो मुझे वो पता है क्यों ठीक अच्छा नहीं नाकोटा जो उसके बाद नाकोटा क्यों किया था तो सिर्फ अच्छा नहीं नाकोटा की तो आउट चीज है वो वाला लोग देखो ना अपने जिंदा को ये फूलों का सुंदर की नहीं हाँ नाको सुंदर ना फूलों सुंदर फूलों तेरे नाकोटा को चेंज करी फूलों जैसी लगे थी नाकोटा कर दी
ଫୁଲଟା ଉଠା ଦେଇଦେବି କେମିତି ସବୁ ଏତେ ସୁନ୍ଦର ଫୁଲ ମଧ୍ୟ ନାକରେ ଜାଗେ ନେଇପାରିବ ନାହିଁ ଭଲ ବୁଝିବ ବିୟୁଟି ମିନ୍ସ ପ୍ରପର ପ୍ଲେସମେଣ୍ଟ ଯଥାର୍ଥ ସ୍ଥାନରେ ତା ସୌନ୍ଦର୍ଯ୍ୟ ଅହଂ ହେଉଛି ବିଶ୍ୱ ପ୍ରକୃତି ଯନ୍ତ୍ରର ଏକ ମୁଖ୍ୟ ଅଂଶ ଯାହା ଆମ ପ୍ରଗତିରେ ସାହାଯ୍ୟ କରିଛି ପ୍ରଥମେ ବିଶ୍ୱ ପ୍ରକୃତିର ଅବଚେତନା ମହାସମୁଦ୍ରରୁ ଆମ ବ୍ୟକ୍ତିତ୍ୱର ଗଠନ ଏବଂ ଦ୍ୱିତୀୟରେ ସେହି ବ୍ୟକ୍ତିତ୍ୱକୁ ବିଶ୍ୱ ପ୍ରକୃତି ଶକ୍ତିର ଏକ ଉପକରଣ କରିବା ଏହି ଦୁଇଟି ସାହାଯ୍ୟକୁ ଆଧାର କରି ଚୈତ୍ୟ ସମ୍ପର୍କରେ ଆସିବା ପରେ ଆମର ଦିବ୍ୟ ବ୍ୟକ୍ତିତ୍ୱ ଗଠନ ହୋଇଥାଏ ପ୍ରଥମେ ସେ ନିଶ୍ଚେତନାରୁ ଆମକୁ ଅଲଗା କଲା ତାକୁ ବିଶ୍ୱ ପ୍ରକୃତି ତାକୁ ବ୍ୟବହାର କଲା ତାପରେ ଫାଇନାଲି କ'ଣ ହବ ଚୈତ୍ୟ ଅଧୀନକୁ ଆସିବେ ତାପରେ ସେ ପ୍ରକୃତିରେ ଦିବ୍ୟ ବ୍ୟକ୍ତିତ୍ୱରେ ତାପରେ ପ୍ରଶ୍ନ ହେଲା ମା କହିଛନ୍ତି ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବା ବା ଅସ୍ୱୀକାର କରିବା ସମାନ ଭାବରେ ସତ୍ୟ କିନ୍ତୁ ଉଭୟ ଆଂଶିକ ସତ୍ୟ ଏହି ଅସ୍ତିତ୍ୱ ଓ ନାସ୍ତିତ୍ୱର ଉର୍ଦ୍ଧକୁ ଉଠିଯିବା ଦ୍ୱାରା ହିଁ ଜଣେ ସତ୍ୟର ନିକଟବର୍ତ୍ତୀ ହୋଇପାରେ ଏହାର ଅର୍ଥ କ'ଣ ଭଗବାନକୁ କିଏ ବି ପୂର୍ଣ୍ଣ ଭାବେ ଉପଲବ୍ଧି କରିନାହିଁ ଯିଏ ଭଗବାନଙ୍କୁ ଉପଲବ୍ଧି କରି କହୁଛି ସେ ଭଗବାନ ବୋଲି ସେ ଠିକ ଆର ଭଳିଆ କହୁଛି ମାନେ ଅନ୍ଧ ଯେଉଁ ଚାରି ଜଣ ଅନ୍ଧ ଯେଉଁ ଅଛନ୍ତି ହାତୀକୁ ଦେଖୁଛନ୍ତି ରାମକୃଷ୍ଣ ପରମହଂସ ଉଦାହରଣ ହେଇଛି ଲାମ୍ବୁକୁ ଧରିକି କହୁଛନ୍ତି ହାତୀ ହେଉଛି ଦଉଡ଼ି ଭଳି ଗୋଡ଼କୁ ଧରିକି କହୁଛନ୍ତି ହାତୀ ହେଉଛି ଖମ୍ବ ଭଳି ପିଠିକୁ ଧରିକି କହୁଛନ୍ତି ଯେ ପଡ଼ିଆ ଭଳି କାନକୁ ଧରିକି କହୁଛନ୍ତି ଯେ ପିଲା ଭଳି ମିଛ କହୁନାହାନ୍ତି ସତ ବି କହୁନାହାନ୍ତି ତେଣୁ ଜଣେ କହୁଛି ଭଗବାନ ଅଛନ୍ତି ମିଛ କହୁନାହାନ୍ତି ସତ ବି କହୁନାହାନ୍ତି କାରଣ ସେ ଯେଉଁ ହିସାବରେ ଭଗବାନ ବିଚାରନ୍ତି ଠିକ ନୁହଁ ଯେଉଁ ନାସ୍ତିକ ସେମାନେ ସେଇଟାକୁ ଅସ୍ୱୀକାର କରୁଛନ୍ତି ତମେ ଯେଉଁ ଭଗବାନ କହୁଛ ଆମେ ଅସ୍ୱୀକାର କରୁଛୁ ଆମେ ଜାଣିନୁ କ'ଣ ଭଗବାନ କିନ୍ତୁ ତମେ ଯେଉଁଟା କହୁଛ ସେଇଟା ଆମେ ଅସ୍ୱୀକାର କରୁଛୁ ସେଇଟା ଭଗବାନ କେବେ ହେଇନଥିବେ ତେଣୁ ଭଗବାନ ନାହାନ୍ତି ତେଣୁ ଏ ଦୁଇଟା ଯାକ ସତ୍ୟତା ଆମେ ପ୍ରକାଶ କରୁଛେ ଗୋଟେ କହୁଛି ଯେ ହାତୀକୁ ଲାମ୍ବୁଡ଼ କହୁଛି ଲାମ୍ବୁଡ଼ ହାତୀର ଗୋଟେ ଅଂଶକୁ ସେ ପ୍ରତିନିଧିତ୍ୱ କରନ୍ତି ହାତୀକୁ ପ୍ରତିନିଧିତ୍ୱ କରନ୍ତି ତେଣୁ ସେ ସତ୍ୟ ହେଲେ ବି ସତ୍ୟ ପୂର୍ଣ୍ଣ ସତ୍ୟ ହେଇପାରୁନି ଏ ଆଂଶିକ ସତ୍ୟକୁ ଭଗବାନ ବୋଲି ଡାକ୍ତରରେ ଏମାନେ ଅସ୍ୱୀକାର କରୁଛନ୍ତି ସେଥିରେ ବି ସତ୍ୟତା ଅଛି କାରଣ ଆଂଶିକ ସତ୍ୟ ପୂର୍ଣ୍ଣ ସତ୍ୟ ଏକା ନୁହଁ ତେଣୁ ଦୁଇ ଜଣ ଯାକ ଭଗବାନ ଜାଣିନାହାନ୍ତି ଦୁଇଜଣ ଯାକ କିଛି ନା କିଛି ଭଗବାନଙ୍କ ବିଷୟରେ ସତ କଥା କହୁଛନ୍ତି ଏ ଦୁଇ ଜଣ ଯେତେ ଅତିକ୍ରମ କରିବେ ଅର୍ଥାତ୍ ନିଜ ଅବସ୍ଥାକୁ ଅତିକ୍ରମ କରିବେ ଭଗବାନଙ୍କୁ ଜାଣିପାରିବେ ଏଇଟା ହିଁ ମା କହୁଛନ୍ତି ତେଣୁ ଆସ୍ତିକ ଭଗବାନଙ୍କୁ ଜାଣିନି କି ନାସ୍ତିକ ଭଗବାନ ଜାଣିନି କିଏ ବି ଭଗବାନ ଜାଣିନି ମା ଏବଂ ଶ୍ରୀ ଅରବିନ୍ଦ ମାଙ୍କର ପ୍ରିୟ ସନ୍ତାନମାନେ 42ତମ ମହିଳା ପାଠଚକ୍ର ସମ୍ମିଳନୀର ମାତୃପ୍ରେମୀ ମାଙ୍କର ସନ୍ତାନ ବୃନ୍ଦ ଆଜିର ବିଷୟ ବିଶ୍ୱାସ ଆପଣ ଦେଖିବେ ଦସ୍ୟୁ ରତ୍ନାକର ନାରଦ କହିଲେ ତୁମେ ରାମ ରାମ କହିଯାଅ ସେ କହିଲେ ଆଜ୍ଞା ରାମ ରାମ ତ ମୁଁ କହିପାରିବିନି ଆଜ୍ଞା ମରା ମରା ମୁଁ କହିବି ମାରିଛି କହିଲି ମରା ମରା କହିପାରିବି ନା ସେଥିରେ ବି ତୁମର ବଦଳିଯିବ ତୁମ ପରିସ୍ଥିତି ଏବଂ ଦସ୍ୟୁ ରତ୍ନାକରର ପରିବର୍ତ୍ତନ ହୋଇଗଲେ ବାଲ୍ମୀକି ଭାବରେ କାହିଁକି ନା ତାଙ୍କୁ ଗୋଟେ ବିଶ୍ୱାସ ଥିଲା ଯେତେବେଳେ ସୀତାଙ୍କୁ ଠାବ କରିବାକୁ ହେଲା କେହି ବାହାରିଲେନି ଯେଉଁମାନେ ସେନାପତି ଥିଲେ କେହି ବାହାରିଲେନି ସମୁଦ୍ର କୂଳରେ ବସିଥାନ୍ତି କିନ୍ତୁ ଜଣେ ବାହାରିଲେ ହନୁମାନଜୀ ବାହାରିଲେ କହିଲେ ମୁଁ ପାରିବି ସେ କାମ ମୁଁ କରିପାରିବି
अखंड विश्वास से काम करिवे तांके भीतर अछि अखंड विश्वास श्री राम जी संगे बानर सेना अग्रगति बानर सेना माने कौन ना आम राक्षस मान परास्त करू बानर माने कौन राक्षस मान पारती कि किंतु तांके भीतर थिला गभीर विश्वास आम निश्चित भाव मारिपर विश्वास फल कौन हुए साधारण फल आम आध्यात्मिक विषय को जाना तापर प्रवेश करिबा साधारण जिनस बहु घटना घटे मात्र गोटे विषय गप लिखी पा गपटा कही जे किमती भाव में जड़े लोक गोटे कणा पैसा को निज सार्ट्रे रखी सिलई कर तार धारणा था कणा पैसाटा हूँ तार शुभ दिने स्त्री सफा कला बेले देखिले से गोटे हजे से कौन करेंगे सांगे सांगे आउ गोटे मुद्रा ता भितर पूरे सिलई करदे से लोक बुढ़ा है सबुदिन से पैसा हाथ मारती हाँ अच्छी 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 बुढ़ा ही गला दिन भाविले जा पैसाटा केमती देखा देखले से पैसाटा ना आउ गोटे पैसा से किंतु एत दिन धरी तर जो विश्वास था से विश्वास ही चलें आम देखा माँ बहर तृतीय अध्याय जदि आम मैने जगत रे निर्भय चलवाक चाहूँ असुविधा सम्मुखीन होगी चलवाक चाहूँ विभिन्न प्रकार सुख सुविधा विभिन्न प्रकार असुविधा विभिन्न प्रकार कैटास्ट्रोफ विभिन्न प्रकार जो दुर्घटना मान अच्छी जदि आम निरापद ये चलवाक चाहूँ सीएम लिखले एथिपाई दरकार दुईट जिनस प्रकृत किए चाहेनिजे आम मैंने निरापद पृथ्वी चलवाक प्रतिदिन आम भितर प्रोब्लेम रही प्रतिदिन आम भितर भय रही कौन भविष्य होली कौन हम आज कौन हम आम कि जाणिने एवं किमती आम निरापद जापर सीएम तार गोटे सूत्र दे कहले दुटा जिनस दरकार ऊर्धस्थ दिव्य जननी कृपा एवं निम्नस्थ आम मानकर चेतना एमती गढ़ा भितर थी फेथ सिंसियरिटी एंड सरेंडर तीन टा जिनस अच्छी विश्वास फेथ सिंसियरिटी एवं सरेंडर आमर विश्वास थी आमर समर्पण थी आमर जिनस प्रति निष्ठा थी सिंसियरिटी थी तीन टा आम जो चेतना ये तीन टा जी जिनस रही दिव्य जननी जदि कृपा रही तेबे आम ये पृथ्वी रे निर्विघ्न चली पार ये पृथ्वी निर्विघ्न कथा कह जाए योग साधना भी अच्छी योग साधना नथिले भी इटा अच्छी आम भाव आम कहे आम किसी योग साधना करें तथापि कौन आम फेथ सिंसियरिटी एंड सरेंडर दरकार दरकार आमर दरकार केतक लोकों धारणा जे विश्वास ये आध्यात्मिक जगत रे जो विश्वास कथा सब कह जा सब गोटे अंधविश्वास ये विषय श्री रविंद कहले जे प्रकृत रे विश्वास जहाँ को आम कहू ता चैत्य सतार एक विशेष अनुभव जहाँ को आम प्रकृत रे विश्वास बोली कहू ता चैत्य सतार एक विशेष अनुभव आम जत कहू जे नाई आम ए विश्वास अच्छे इंग्लीश कौन बिलीफ ये विश्वास विश्वास एक भाया लगुच जमी फेथ आउ बिलीफ दीटा जी इंग्लीश शब्द आम आम भाषा देखा गले विश्वास गोटे शब्द किंतु श्रीरविंद कहले बिलीफ है कौन ना आम मानसिक भाव गोटे जिनस को विश्वास कले एवं केमती कले ना विषय जान लें कथा पढ़िले एवं आम मैंने आलोचना कले संभव कि जदि यहाँ संभव न लगे आम कह ना ना आम यू विश्वास करूँ गोटे समय था जो लोक मैंने विश्वास करुले जे सूर्य पृथ्वी चारिपटे घूरुला समस्ते विश्वास करुले समस्ते विश्वास करुले पृथ्वी
चारिपटे सूर्य घूरुचंती किंतु वर्तमान है जे सूर्य चारिपटे सूर्य स्थिर एवं सूर्य चारिपटे विभिन्न ग्रह नक्षत्र घूरुचंती तो काई किमती आसला सेटा कौन थिला बिलीफ से कथबार्ता करते से प्रमाण करने को चेष्टा करते से आलोचना करते परीक्षा निरीक्षा करते ये बिलीफ ये विश्वास विषय श्रीरंद कही ना श्रीरंद कही जो विश्वास सी हूँ जो चैत्य सत्तार एभली एक स्थिति सी कह मुझे विश्वास करे भगवान प्रति विश्वास निज उपरे विश्वास एक जागतिक शक्ति उपरे विश्वास एवं कार्यरे फलाफल यही हम ये विश्वास ये विश्वास जदि चैत्य सत्तार एक स्थिति आसे चैत्य सत्तार अनुभव रु आसे ताहले सेटा होची फेथ एवं फेथर क्यारेक्टर कौन ना फेथटा अंतरात्मा रु आसे फेथटा अंतरात्मा रु आसे विश्वासटा अंतरात्मा रु आसे एवं अंतरात्मा रु आसथिया विश्वास एवं मानसिक विश्वास भितर फरक कौन अंतर भितर आसीथिबा आत्मार विश्वास है कौन ना मझे मझे से विश्वास चली जाई पारे किंतु से पुणी आसीबो किंतु विश्वास केबे भी पूरापूरी चली जाई पारिबो ना किंतु मानसिक विश्वास है कौन हुए ना किछि दिन गोटे मन भितर गोटे विश्वास रहिला एवं केते दिन पारे से विश्वास तार भांगी गला आउ आसला नाही ये घटना घटे वस्तु उपरे विश्वास निज उपरे विश्वास बेले बेले लोक माने निज उपरे विश्वास हरई बसंती जो माने निज उपरे विश्वास बसे हरई बसंती से माने किछि भी कार्य करि पारंती नाही आध्यात्मिक कथा छाड़ंतु कोनिस कार्य भी करि पारंती नाही एवं जेतेबेले आमे एकु लक्ष्य रखिबा एवं जेतेबेले आम मानंकर जोगोर लक्ष्य को आमे रखिबा जे जोगोर लक्ष्य होची अतिमानसर रूपांतर अतिमान शक्ति द्वारा रूपांतर मन प्राण शरीर रूपांतर रूपांतरित मन प्राण शक्ति मन प्राण रूपांतरित मन प्राण रे भगवत प्राप्ति ये जिनस लक्ष्यटा आम देखा एवं जन कहे आप विश्वास करतु मानसिक भाव जिनसटा को आलोचना कर बहुत कह आज्ञा से मृत्यु नाई जरा ना रोग नहीं कौन संभव आपण मानसिक भाव जी आलोचना करेंगे आप देखिए आलोचना पर्यालोचना रिजनिंग से विश्वास नुहे आपण भितर एमती गोटे जिनस अच्छी से किसी खोजुनी किसी प्रूफ खोजुनी कितु कहते यहाँ हम सी है विश्वास जोबले आपल कारण खोजे आपल परीक्षा निरीक्षा करेंगे पढ़े और तापर विश्वास आसला सेटा प्रकृत विश्वास नुहे सेटा है मानसिक विश्वास यह ही पारे जे आपण भितर जी गोटे विश्वास अच्छी अल्टिमेटली सी आपको गोटे ज्ञान में पहुँचे पारे मानसिक विश्वास आपण ज्ञान में पहुँचे पारे कि सत्यर पहुँच नहीं पारे सत्यर पहुँच पारा ना कहीं आम देखिले केमती लोक मैंने आगुरी परीक्षा करते पृथ्वी पृथ्वी चारिपटे सूर्य घूरुचे से प्रमाण करते आम देखुचे सबुदिन सूर्य पूर्व उदय हो पश्चिम अस्त होती तुम्हें देखुच आटा कमी भूल हम जहाँ देख आखिरे जहाँ देखो ताको विश्वास कर आखिरे आम देखु सूर्य उदय हो पश्चिम अस्त हो एक ज्ञान आलोचना पर्यालोचना पुणी जड़े परीक्षा कर देखले ना ना ये ज्ञानटा ठीक नुहे पृथ्वी स्थिर एवं पृथ्वी घूरुची सूर्य स्थिर पृथ्वी सूर्य चारिपटे घूरुची ये तक प्रतिष्ठा कले ये तक प्रमाण कले सेटा ज्ञान आम जो गोटे विश्वास करवा जो जिनसटा को आम अंतरात्मा विश्वास करी प्रमाण से खोजनी किंतु अल्टिमेटली कौन हम अल्टिमेटली हम जे आम एभली एक स्तर में पहुँची जावा जे प्रमाण आमको अटोमेटिक मिल कारण भी मिल सबू मिल कि इनिशियली आम जो विश्वास करें आम अंतरात्मा विश्वास करता मानसिक विश्वास नुहे प्रकृत विश्वास उत्स हेले
आमर चैतसत्ता एवं चैतसत्ता ही केवल भगवान को जानिपे भगवान विश्वास करिपे भविष्य उपर विश्वास करिपे एवं निज उपर भी विश्वास करिपे निज उपर कहीं विश्वास कर आमर तो निज उपर विश्वास आम ये काम करूँ आम ये काम न कर कहीं सी निजे जाणी सी हूँ भगवान एक अंश विशेष एवं से अनुभव सहित सी जाणी से कौन पर पृथ्वी को आवं पृथ्वी जहाँ भी बाधा विघ्न जहाँ भी घटू अल्टिमेटली सी भगवान को प्रकाश कर ये निश्चित ताकि अतए ता भितर विश्वस्तता रही भितर निर्भरता रही सी भाव हाँ मो पाखे विश्वस्तता अच्छी मुझी मुश्वास करुच्ची अर्थात ये जो विश्वास ये कौन सी कारण रिजनिंग या पर निर्भर करना आम जोगर ये एकदम एसेनसीआल कहीं आम जोगर जो लक्ष्य रखाई जो पूर्णांग जोगर जो लक्ष्य रखाई आपत जी भावे सतरे कौन गोटे अतिमानस चेतना अच्छी सतरे कौन अतिमानस चेतना पृथ्वी अवतरण कर आमे कहले जे अधिमानस अधिमानस चेतनार बहु ऊर्धर अतिमानस सतरे कौन ता संभव सतरे कौन दिव्य जननी ये जो माँ को आम देखुचे सी कौन दिव्य जननी चारि महाशक्ति ता छड़ा बहुत महाशक्ति अधिकारी सी विश्वातीता सी विश्वगत सी व्यक्तिगत ये कौन प्रकृति सत्य ये कौन माँ सतरे कौन ये दिव्य जननी से दिव्य जननी किए कहले आप निजे चिंता कर दिव्य जननी आपंट किए आपण भितर कि जान लें से दिव्य जननी आपण कौन माँ को से महाशक्ति दर्शन करु आप गोटे जिनस अच्छे जी कह ये हूँ दिव्य जननी बहुत वर्ष ते मातृभूमि कन्फरेन्स होता है आदिवासी अंचल केतक स्त्री लोक आसते मुंडे ट्रंक बोहिक बेडिंग पत्र बोहिक आसते जानकी बाबू आम मुख्यमंत्री था बसी था मातृभवन पिंडारे से जन पचारे कड़े आस ना आम माँ घर को आस को चिन्हला किए एवं भी आप देखिए बहु ओडार बहु पूरापुरी आप देखिए लोक मैंने माँ को विश्वास करमती माँ को जानले कमी माँ को कौन वैभव को देखिं माँ को महाशक्ति विषय संस्पर्श आए कहला ये माँ बोलिका तर अंतरात्मा एवं अंतरात्मा तर माँ कहू बाह्य परिस्थिति जहाँ होना कहीं सुख दुख जहाँ होना कहीं व्यक्ति भितर से जो विश्वास से टी पार जहाँ हो आम सबुदे देखुचे पृथ्वी में कई अमर ना कि आम कौचे ना दिने अमरत्व तो हम कहीं कौचु ये विश्वास आम किए दे आमर अंतरात्मा देम विश्वास अंतरात्मा दे ये हूँ माँ ये हूँ श्री अरविंद ये जहाँ कहते ये दिने ना दिन हम ये विश्वास आम किए देमर अंतरात्मा ये अंतरात्मा विषय आम जाने किंतु सी आमको विश्वास जनईदे विश्वास कौन सी प्रकार श्री अरविंद कहे जदि जदि से ब्लाइंड फेथ न हुए तो फेथ ही नुहे से विश्वास ही नुहे से तो मानसिक विश्वास से तो आलोचनार गोटे ज्ञान सेटा विश्वास बोली कमी कह ज्ञान से पाठ पढ़ला बुझला डिस्कसन कला चारजण सागर मिसला से विषय डिस्कसन कला तापर जा ठिकना कला ये विश्वास आउ गोटे घटना मातृभूमि जड़े आम ओडा जन मातृभूमि थे जड़े विशेष गुरु पाखु दीक्षा नापी गले से तत्कालीन समय विभिन्न जगार शिविर मान कर लोक मैंने जाती सीटी रहती से गोटे निर्दिष्ट दिन दिंती से दिन दीक्षा दिंती ये रही मसे मसे रहा डेट आसीगला डेट जो आसीगला से लाइन में बस हटात लगला जी ये मोर गुरु नुहत पलि आसलासे छुट्टी नहीं जाते तांको ऑफिस लोक पचार कहे आज्ञा आप दीक्षा ने जन विशेष गुरु ना ना मुझे आप पढ़ी आसे ना मत लगला सी मो गुरु नुहत यहाँ किए किए बतला के दिन पर सी गोटे पाठचक्र गले माँ को देखी ना श्रीरविंद को देखी ना गोटे पाठचक्र गले सांगे सांगे कहले ये हूँ मो गुरु किए बतला ये गुरु बोल किए बत
ମୋର ଆଉ ଜଣେ ବନ୍ଧୁ ଥିଲେ, ସେ ଶରୀର ଛାଡ଼ିଲେଣି ବହୁତ ଦିନ ହେଲାଣି, ମୋଠୁ ବୟସ୍କ, କିନ୍ତୁ ମୋର ତାଙ୍କ ସାଙ୍ଗେ ଭଲ ବନ୍ଧୁତା ଥିଲା। କହିଲେ ଗୋଟେ ପାଠଚକ୍ର ମିଟିଂ କି, ବହୁତ କଷ୍ଟରେ ସେ ରାଜି ହେଲେ, ମୋଟେ ରାଜି ନଥିଲେ। କହିଲେ ମୋଟେ ରାଜି ନଥିଲି, ବହୁତ କଷ୍ଟରେ ଦିନେ ରାଜି ହେଲି, ମୋ ସାଙ୍ଗେ ଲଗେଇଲେ, ଆଉ ଆପଣ ଆସିଥିଲେ ଯେତେବେଳେ ଟିକେ ଖାଆନ୍ତୁ, ତାପରେ ଏମିତି କହିକି ଆମକୁ ଜଳଖିଆ ଖୁଆଇଦେଲେ। ଜଳଖିଆ ଖୁଆଇ ଦେଇଗଲା ପରେ କହିଲେ ଆଉ ପାଠଚକ୍ରକୁ ଲୋକ ନାହାନ୍ତି ବେଶୀ, ଆପଣ ଟିକେ ରହିଯାଆନ୍ତୁ। କହିଲେ ମୋର ଇଚ୍ଛା ନଥିଲା, କିନ୍ତୁ ଆଜ୍ଞା ମୁଁ ପାଠଚକ୍ରକୁ ରହିଲି। ମୁଁ କହିଲି ପାଠଚକ୍ରରେ କ'ଣ ହେଲା? ଆଜ୍ଞା ସେ ପାଠଚକ୍ରରେ ମୋ ଲାଇଫ୍ଟାକୁ ବଦଳେଇଦେଲେ। ମୁଁ ପାଠଚକ୍ର କ'ଣ ଗୋଟେ କ'ଣ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଶୁଣିଲେ ନା? ନା ବୋଲି କ'ଣ ସେ କ'ଣ କହିଲେ ନା? ଆଜ୍ଞା ଯେଉଁ ପ୍ରଶ୍ନ ଯିଏ ଯାହା ପଚାରିଲେ, କହିଲେ ଆଜ୍ଞା ମୁଁ କିଛି ପ୍ରଶ୍ନ ପଚାରିନି, ଅନ୍ୟମାନେ କିଏ କିଏ ପ୍ରଶ୍ନ ପଚାରିଲେ, ଯିଏ ବକ୍ତା ଥିଲେ ସେ କହିଲେ ଆଜ୍ଞା ୟାର ଉତ୍ତର ଆମେ ଦେଇପାରିବୁନି, ଏବେ ଗୋଟେ କାର୍ଡ଼ଟେ ନିଅନ୍ତୁ, ଏଇଟାରେ ବାବାଜୀ ମହାରାଜ ବୋଲି ପଣ୍ଡିଚେରୀ ଆଶ୍ରମରେ ଜଣେ ଅଛନ୍ତି, ଆପଣ ତାଙ୍କୁ ଏ କାର୍ଡ଼ରେ ପ୍ରଶ୍ନ ଲେଖିକି ପକାଇନ୍ତୁ, ସିଏ ଆପଣଙ୍କୁ ଉତ୍ତର ଦେବେ। ମୁଁ ଆର ଉତ୍ତର କିଛି କରିପାରିନି। ମୁଁ କହିଲି କ'ଣ ପୁରା ମିଟିଂଟା ଏଇଆ ହେଲା ନା? ହଁ, ସେ ଖାଲି କହିଲେ ଯେ ପଣ୍ଡିଚେରୀ ଆଶ୍ରମରେ ଏମିତି ମା' ଜଣେ ଅଛନ୍ତି, ଆଉ ମୁଁ କିଛି ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଇନାହାନ୍ତି, ପୂର୍ଣ୍ଣାଙ୍ଗ ପୂର୍ଣ୍ଣାଙ୍ଗ ଯୋଗ ଅମୁକ ସମ୍ମୁଖ ଏମିତି ମାଆଙ୍କର ନା କିଛି କହିନାହାନ୍ତି। ମୁଁ ଆପଣ ବିଶ୍ୱାସ କେମିତି କଲେ? ନା ମୁଁ କହିପାରିବିନି। ତାଙ୍କୁ କିଏ କହିଲା ଲାଇଫ୍ଟାକୁ ବଦଳେଇ ଦେବ? ତାଙ୍କୁ କିଏ କହିଲା? ତାଙ୍କୁ କିଏ କହିଲା ଇଏ ହେଉଛନ୍ତି ଦିବ୍ୟଜନନୀ? ତାଙ୍କୁ କିଏ ବତେଇଲା? ବିଶ୍ୱାସ, ଅନ୍ତରାତ୍ମାର ବିଶ୍ୱାସ। ଆଉ ଜଣେ ମାତୃପ୍ରେମୀଙ୍କ ଘଟଣା ଶୁଣିଲେ ଆପଣ ଆହୁରି ଇଣ୍ଟରେଷ୍ଟିଂ ହେବେ। ଦିନେ ଯାଇଥିଲେ ପଣ୍ଡିଚେରୀ, କହିଲେ ସବୁ ଯାଉଥିଲେ ସମସ୍ତେ, କହିଲେ ପଣ୍ଡିଚେରୀ ଯାଉଛନ୍ତି ମାଆଙ୍କ ଦର୍ଶନ ଦିବସରେ ସେ ଦେଖିବେ। ମାଆଙ୍କ ଦର୍ଶନ ଦିବସରେ ଦେଖିଲେ, ଦର୍ଶନ ଦିବସରେ ଦେଖିଲେ ଯେ ମାଆଙ୍କୁ ଯେମିତି ଦେଖିଥିଲେ, ଦେଖିଲେ ଗୋଟେ ବିରାଟ ଲାଇଟ୍, ଆଉ ମାଆଙ୍କୁ ସେ ଫିଗର କିଛି ଦେଖିପାରିଲେନି, ଗୋଟେ ବିରାଟ ଲାଇଟ୍, ଏବଂ ସେ ଛିଡ଼ା ହେବା ଭିତରେ ସେ ପୁରା ଅନକନସିୟସ୍ ଷ୍ଟେଜ୍କୁ ପଳେଇଲେ। ଏବଂ ଯେତେବେଳେ ତାଙ୍କର ଚେତନା ଆସିଲା, ସେ ଦେଖିଲେ ସେଠି ସେ ରାସ୍ତାରେ ଏକା ଛିଡ଼ା ଆସିନି, ଆଉ କେହି ନାହାନ୍ତି, ଅର୍ଥାତ୍ ସେଇ ଷ୍ଟେଟ୍ରେ ସେ କେତେ ଘଣ୍ଟା ରହିଲେ ସେ ନିଜେ ବି ଜାଣିନାହାନ୍ତି। ତାପରେ ଆସିଲେ, ସାଙ୍ଗେ ସାଙ୍ଗେ ବେଡ଼ିଂ ପତ୍ର ବନ୍ଧାବନ୍ଦି କଲେ, ଅଳ୍ପ ଦିନ ଭିତରେ ପୁରା ଚାକିରି ଫାକିରି ଛାଡ଼ିକି ପଣ୍ଡିଚେରୀ ଆଶ୍ରମରେ ଯାଇକି ରହିଲେ। ଓଡ଼ିଶାର ଜଣେ ମାତୃଭକ୍ତଙ୍କ କଥା ତାଙ୍କୁ ବତେଇଲା କିଏ? ସେ ମା' ବୋଲି ତାଙ୍କୁ ବତାଉଛି କିଏ? କ'ଣ ଏମିତି ଲାଇଟ୍ଟା ଦେଖିଦେଲେ ଜଣେ ଜାଣିବି ଏ ଦିବ୍ୟ ଜନନୀ? ତାଙ୍କୁ କିଏ ବତାଉଛି? ଅନ୍ତରାତ୍ମା। ଏଇଟା ବିଶ୍ୱାସ। ତ ବିଶ୍ୱାସ ଆଉ ବିଲିଫ୍ ଆଉ କନଭିକ୍ସନ୍ସ, ଆମର ଗୋଟେ ବିଶ୍ୱାସ ଏବଂ ଟ୍ରଷ୍ଟ, ନିର୍ଭରତା। ଆମ ପାଖରେ ବିଶ୍ୱାସ ଅଛି, କିନ୍ତୁ ଆମ ନିର୍ଭରତା ନଥିବ, ତାହେଲେ ଆମର ରେଜଲ୍ଟ ବହୁତ ଅସୁବିଧା। ମା' କହିଲେ ବିଶ୍ୱାସ ଯେତେବେଳେ ଆମେ କହୁଛୁ ନା, ଆମର ତାଙ୍କ ଉପରେ ବିଶ୍ୱାସ ଅଛି, ଆମେ କହୁ ଅନେକ ସମୟରେ ବିଶ୍ୱାସ ଅଛି, ସବୁ ବିଶ୍ୱାସ କଲି କିନ୍ତୁ କିଛି ବି ଫଳ ମିଳିଲାନି। ଇଏ ଆପଣ ଦେଖିବେ, ଇଏ ଗୋଟେ କମ୍ପ୍ଲେନ୍ ଆଧ୍ୟାତ୍ମିକ ଜଗତରେ ବହୁତ ଲୋକଙ୍କର ଏଇଟା କମ୍ପ୍ଲେନ୍। ଆମେ ତାଙ୍କୁ ବିଶ୍ୱାସ କଲୁ, ଆମକୁ କିଛି ବି ଫଳ ମିଳିଲାନି, ଫଳ କେମିତି ମିଳିବନି? ନିଜ ଉପରେ ବିଶ୍ୱାସ କରିବା, ଭଗବାନଙ୍କ ଉପରେ ବିଶ୍ୱାସ କରିବା, ବିଶ୍ୱାସ ଆମେ କ'ଣ କଲେ ନା? ଗୋଟେ ଫଣ୍ଡାମେଣ୍ଟାଲ ଇସ୍ୟୁ ହେଉଛି ବି ଯେ ଆମର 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 ଯଦି ଅନ୍ତରାତ୍ମାର ବିଶ୍ୱାସ ଅଛି, ଆମର ଫଣ୍ଡାମେଣ୍ଟାଲ ଜିନିଷ ହେଉଛି କ'ଣ ନା? ତାହା କେବେ ନିର୍ବାପିତ ହେବନି, କୌଣସି ପରିସ୍ଥିତିରେ ସେ ନିର୍ବାପିତ ହେବନି। ସେ ବିଶ୍ୱାସ ପଳେଇଯାଇଛି, ପୁଣି ବିଶ୍ୱାସ ଆସିବ, ପୁଣି ବିଶ୍ୱାସ ଆସିବ, କେବେ ବି ପୁରାପୁରି ପୁରାପୁରି ପଳେଇଯିବନି। ଏବଂ ଦ୍ୱିତୀୟଟି କ'ଣ ହେବ? ଏଇଟା ଗୋଟେ ଇଣ୍ଟ୍ୟୁଟିଭ୍ ପର୍ସନ୍, ସେଥିରେ ଆପଣ ଯଦି ପ୍ରୁଫ୍ ଦେବେ ଯେ ଏଇଟା ପ୍ରୁଫ୍ ହେଇଗଲା ଯେ ମା' ଦିବ୍ୟଜନୀ ନୁହନ୍ତି, ଜଣେ ଆପଣଙ୍କୁ ପ୍ରୁଫ୍ କରିଦେଲା, ତଥାପି ବି ଆପଣ କହିବେ ନା ଇଏ ହେଉଛନ୍ତି ଦିବ୍ୟଜନୀ। ଅନ୍ତରାତ୍ମାର ବିଶ୍ୱାସ ମାନେ ଏଇଟା, ମାନେ ସେ କେବେ ବି ପଳେଇଯିବନି। ଦ୍ୱିତୀୟ ଗୁଣ ହେଲା, ଆପଣଙ୍କୁ ଯଦି ଜଣେ ପ୍ରୁଫ୍ କରିଦେଲା ଯେ ଆପଣ ଯେଉଁ ବିଶ୍ୱାସ କରିଛନ୍ତି ସେଇଟା ଗୋଟେ ରଙ୍ଗ ବିଶ୍ୱାସ, ତଥାପି ବି ଆପଣ କହିବେ ନା ମୁଁ ଯେଉଁ ବିଶ୍ୱାସ କରିଛି ଠିକ୍ ବିଶ୍ୱାସ, ତାହେଲେ ଜାଣିବି ସେଇଟା ଅନ୍ତରାତ୍ମାରୁ ଆସିଛି। ଅନ୍ତରାତ୍ମା ବିଶ୍ୱାସଟା ଆପଣଙ୍କୁ କେହି ବୁଝେଇ ପାରିବେନି, କି ଅନ୍ତରାତ୍ମା ବିଶ୍ୱାସକୁ କେହି ହଲେଇ ପାରିବେନି, କିନ୍ତୁ ଆମକୁ କ'ଣ ବିଶ୍ୱାସ ଆମ ଭିତରେ ଜାଗ୍ରତ କରିପାରିବା?
विश्वास आम भितर केमती जाग्रत करवा ना आम भितर विश्वास जाग्रत करने को जाग्रत आम भितर विश्वास अच्छी एक दिव्य गुण कहीं विश्वास कौन हम ना असंभव कथा हूँ कहीं सांगे रही निर्भरता जोबले व्यक्तिर विश्वास रही डिवाइन जे जहाँ हम भल हम जहाँ दरकार ताब डिवाइन कौन करती ना से जिनस दिखती ऑल प्रेयर्स आर आंसर्ड सब प्रकार प्रार्थना भगवान शुणती कितने लोक अच्छा कम्प्लेन करते आम भगवान को ये विश्वास कलु आम दिव्यजन को ये विश्वास कलु कितु आमर फल कि हलानी मतलब गोटे भूल गोटे बाट अच्छी गोटे केमती डाक डाकती लोक कौन करती ना कहते मोर विश्वास अच्छी कहले माँ मु तुम विश्वास अच्छे तुम कामटा को मोर टे कर दियो एक कथा कहती किंतु इगोइस्टिक अहंकार युक्त विश्वास रे काम किसी साधना हुए जदि आम विश्वास रखीचे जे गोटे माँ तुमको विश्वास कर चोरी भल कर चोरी करें दिव्यान कहीं तुमको चोरी करने को देवे माँ मत गोटे शक्ति मिलगले मुझे लोक मान पानी चखे दी मुझे तुमको विश्वास कर शक्ति दिंतु कामना बासना निम्न चेतना को चरितार्थ करवा यह सब कार्य करने जी आप विश्वास थाए ये बेस कि आगे पारे आप भावे आप डिवाइन को विश्वास कले कि कहीं फल हलानी विश्वास जो आम करें भगवान डिवाइन जो विश्वास करेंगे आम आप कौन चाहिए जे मत शुद्धता प्राप्त हो मत भक्ति प्राप्त हो मत जमी निर्भरता प्राप्त हो मत अधिक रु अधिक विश्वास प्राप्त हो माँ कहले विश्वास को बढ़े हम एमती ना जे विश्वास अच्छी थे जी अच्छी आम कि आम को विश्वास बढ़े हम माँ कहते आम पाखे जो प्रीसीयस थिंग थाए गोटे मूल्यवान जिनस थाए आम जगी रखी से जगी रखी से जिनसा जगी रखू कहे विश्वास हूँ सेमती गोटे जिनस तुमको टे जगी रखा पड़ो जगी रखा मैंने कौन ना आम के मनरे खेलू ना ना यहाँ ठीक नुहे पर विश्वास कर ठीक नुह कहीं यहाँ तो एक कथा हलानी अतए ताकू विश्वास कर मन भितर ये भाव में कन्फ्यूजन रखिए आपण विश्वास टे कमिजी माँ कह क्या राइट एटिट्यूड आपण जदि निज पर विश्वास रखते रखु जदि डिवाइन पर विश्वास रखते रखु जो फल यह फल हम आप विश्वास रखु कितु एमती दोधपांच हूँ मुश्वास रखी कि नईपा आप देखिए पिला भितर गोटे एमती विश्वास थाए मुझे पिला पचार मातृभवन पिला पचार कहते कि यहाँ माँ को कही ये कम होगा ना माँ को कहीं कह जी सी तो जानते जहाँ हवा कथा से करेंगे मुझे कहूँ कहीं रही अखंड निर्भरता पिला से गुण अच्छी बड़ मैंने जी कह पाने तुम यहाँ माँ को मगुन ना आम कहीं मागू माँ जहाँ दवा कथा देवे सी आमको देखी सी आमको भल पाती ये निर्भरता ये रहा विश्वास आम कौन करूँ आम को माँ मुझे तुमको विश्वास करा तुम करमती माँ तुमको नदे सांगे सांगे कहल सी किसी कम नुहे ये नुह ये कम हेनी आमको आउ गोटे जिनस को जीवाक पड़ो इर्भरता इटि निर्भर कर चली हेनी आउ जन को निर्भर करने पड़ो माँ कहले मन भितर विश्वास विरोधी जिनस को आलोचना करवा एक डेंजरस जिनस आम जदि जन को डिवाइन भाव ग्रहण करचे एवं डिवाइन बोलिका जदि भगवान बोली विश्वास करचे आम ता विषय अन्य माने संगे आलोचना करार किसी आवश्यकता ना कि प्रूफ नवार किसी आवश्यकता ना कहीं आम अंतरात्मा आईडेंटिफाई कले ही आम विश्वास करवा सी व्यक्ति जे डिवाइन की चिन्ह पार आम जहाँ सागर आलोचना करवा भी ठीक नुहे सी भी केमती जानव ताकू डिवाइन जहाँ जी विषय जनइबे सी से विषय जनइब तो ता अंतरात्मा जब डिवाइन की जानप न पारा आम तामी निर्भर करवा माँ कहली ये कम के अर्थात
आमे विश्वास को नहीं अन्य माने संगे आलोचना करिवार किछ आवश्यकता नै कि आमे जतले विश्वास करूचे ए काम होई पारे कि मा न होई पारे से कथा भाबिबेनि आमे भाबिबा मा ए काम के हमर ठीक हो एवं जदि न होला आमे धरि नबा ये आमर एक भल पई ए कार्यटि हेछि माँ को कृतज्ञता जनवा एवं आम पुणी आंक किंतु विश्वास टिके भी आबिल आम जो ये जिनसा को प्राक्टिस करवा ये गोटे बहुत इम्पोर्टेन्ट जिनस लाइफ में बहुत घटना घटव आप देखिए जो आप इच्छा मुताबक जिनसा हो कहीं ना आप आरंभ प्लस माइनस लगे यहाँ हो पारे न हो पारे ये हो पारे न हो पारे एवं आबिलता अच्छी निम्न चेतना अच्छी जदि आपण निम्न चेतना सैटिस्फाई करने जिनस ना आपण प्रकृत आस्पृह आज कार्यटे हूँ माँ कृपा प्राप्त हो आपण अखंड विश्वास अच्छी हम निश्चित हम आपन कहे मुझे डिवाइन मदर उपर विश्वास करुच्ची अथच आपड़ कहेपे न हो पारे हो पारे न हो पारे कहीं तो आम मैंने जिते आम जो विश्वास को आणवा विश्वासटा कमी बढ़े देखा विश्वासटा कमी कम से करवा ना कहीं विश्वास को आम चेष्टा कर बढ़े पारा आम आस्पृह करवा आम भगवान को आम डाक आम जुगे आम क्या विश्वास करवा नामाश्री से पचारे ही किसी ना जिनसा भारी क्लीयर आम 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 जोग साधन जो पूर्णांग जोग अच्छी आम क्या विश्वास करवा ना आम जोगर जी संस्था सी हूँ श्रीमा और श्रीअरविंद कथा को विश्वास कर विश्वास कर सी ही हूँ दिव्य जन आम विश्वास करवा जदि आम विश्वास करे ताहले आम जानवा दरकार जे आम जीवन में जहाँ किसी घटू ता एक सर्वोत्तम आमपाई जहाँ सर्वोत्तम ताही घटू आम हूँ तो ये जापरूना आम हूँ तो सी चेतनार ना जे जिनसटी आम कमी भल होना किंतु दिव्य जननी से जानूं तो से विषय आम एभली कौन सी कार्य करवा ना जहाँ आमर विश्वास को कमेदेव एवं विश्वास को बढ़ाप आम आस्पृह कर माँ कहते आस्पृह कर सब भगवान को सब माँ को डाक माँ तुम प्रति गभीर आस्था और विश्वास दि ट्रस्ट एंड फेथ जदि आम मान आम मान आमको जी माँ यहाँ कृपा कर दिंती जे आम आम भितर माँ आमको देदेले एक निर्भरता और विश्वस्तता आम भितर देदेले आप जानते ये कि जिनस ना जहाँ असंभव ये जुगर किसी असंभव ना कहीं माँ हूँ दिव्य जननी सी हूँ विश्वातीता विश्वगत एवं व्यक्तिगत तीनो स्तर अच्छा ये निर्भरता जिते माँ का उपर आम रही डिवाइन मदर आम पूरा दायित्व ने तो एथिपाई आम भितर एक अखंड विश्वास रहा दरकार जोटा कि आम चैत्य सत्तार अच्छे आमर मन प्राण शरीर से जिनसटा ना मन प्राण शरीर में आभिलता रही निम्न चेतना रही आम चाहू विश्वास को नहीं आम कि फायदा पाइब डिवाइन से कम करते डिवाइन कौन पर पृथ्वी की पृथ्वी की आसी पृथ्वी में रूपांतर हम रूपांतरित मन प्राण शरीर में भगवत प्राप्ति हम ये विश्वास पाइबाक आम आस्पृह करवाक लगे आम को माँ को प्रार्थना करवाक पड़ो माँ को सब स्मरण करवाक पड़ो ये कार्यपाई आमको देखिए जे माँ का नाम जप बहुत साहयकारी माँ को नाम जप करवा माँ को प्रार्थना करवा मो भितर आपण प्रति अखंड विश्वास एवं निर्भरता बढ़े दि माँ देवे कहे डिवाइन दिखती डिवाइन एवं जो जिनस आम मान विश्वास को चहल से जिनस आम आलोचना करार ना कि सेतिरे नहीं कि अन्य मानंग संगे आलोचना करिवार नै काहेकि ना तांको अंतरात्मा माँ को न जानले जे आम अंतरात्मा माँ को जानी परिबनी से कथा नुहे डिवाइन कर उपस्थिति कि अंतरात्मा जानव तो आम केतेबेले आमर केतेबेले मूलरु भूल हबनी आमर केतेबेले विश्वस्तता पूरा आमर विश्वासटा पूरा अखंड विश्वास रहबो केतेबेले एबे से अखंड विश्वास काहेकि नै ना आमर चैत्य सत्ता आमर सम्मुख भाग में नहीं चैत्य सत्ता आम को गाइड करनी चैत्य सत्ता जानी जे आमर दिव्य जननी किए चैत्य सत्ता जानी श्री अरविंद किए चैत्य सत्ता जानी भगवान किए चैत्य सत्ता जानी भगवत जननी किए चैत्य सत्ता सब जानी किंतु आमर मन प्राण शरीर जानी से आम विश्वास असुविधा हो मुहूर्त आम चैत्य सत्ता सम्मुख भाग पलैसव से ही मुहूर्त चैत्य सत्ता जापर जे ये किए बर्तमान कौन है विश्वास लोक कमी विश्वास करुँचर तो चैत्य सत्ता आसनी कहीं से जो सर्टिट्यूड हाँ ये हूँ दिव्या डिवाइन मदर यही आम चैत्य सत्ता दौर पक्ष दौर सम्मुख भाग दौनी त
ତ ସେଥିରେ ଯଦି ପାଞ୍ଚଟା ଲୋକ କହିବେ ଆରେ ତୁ କେମିତି ଆଙ୍କୁ ଦିବ୍ୟଜନନୀ ବୋଲି ମାନିଲୁ। ଥରେ ମୋନା ସରକାର ଲେଖିଲେ, କହିଲେ ମାଆ ଆପଣ ଟିକିଏ ସୁପ୍ରିମ୍ ଲେଖିଦେଉନାହାନ୍ତି ନା ମୁଁ ଲେଖିବିନି ନା ଆପଣ ଲେଖିଦେଉନାହାନ୍ତି ନା ମୁଁ ଲେଖିବି କାହିଁକି ନା ଲୋକମାନେ କହିବେ ଓ ଦାଟ ଓଲ୍ଡ ଲେଡ଼ି ଇଜ୍ ରାଇଟିଂ ସୁପ୍ରିମ୍ ମଦର। ମାଆଙ୍କୁ ମୁଁ ଜାଣିପାରିବେନି, ମାଆଙ୍କୁ ଜାଣିବା ଅସମ୍ଭବ। ଯାହାଙ୍କୁ ଦିବ୍ୟଜନନୀ, ଯାହାଙ୍କର ଅନ୍ତରାତ୍ମା କେବଳ ଉନ୍ମୁକ୍ତ ରହିବ, ଯାହା ଚୈତ୍ୟ ସତ୍ତା ସମ୍ମୁଖ କରିବ, ସିଏ ଦିବ୍ୟଜନନୀକୁ ଜାଣିବ। ସାଧାରଣ ଲୋକ କେମିତି ଦିବ୍ୟଜନନୀକୁ ଜାଣିବେ? ସାଧାରଣ ଲୋକ ଦିବ୍ୟଜନକୁ ହେଲେ ଦିବ୍ୟଜନନୀ କୃପା ଥିବା ଦରକାର। ଯାହାକୁ ଦିବ୍ୟଜନନୀ କୃପା କରିବେ ସେ ଦିବ୍ୟଜନନୀକୁ ଜାଣିପାରିବ। ସେଥିପାଇଁ ଆପଣ ଦେଖିବେ କେହି କିଛି ଶ୍ରୀରଙ୍ଗ ବହି ପଢ଼ିନାହାନ୍ତି, ମା ଶ୍ରୀରଙ୍ଗର କିଛି ଜାଣିନାହାନ୍ତି, କିନ୍ତୁ ତାଙ୍କୁ ଦେଖିଦେଲେ କହୁଛନ୍ତି ଇଏ ହେଉଛି ଆମର ମା। କାହିଁକି ନା ଚୈତ୍ୟ ସତ୍ତା ଯେଉଁ ପଛରେ ଅଛି ସିଏ ତାଙ୍କୁ କହିଦେଉଛି ଇଏ ହେଉଛନ୍ତି ମା। ଆମକୁ ଆମର ବର୍ତ୍ତମାନ କାମ କ'ଣ ନା, ଆମେ ଯଦି ଆମର ଚୈତ୍ୟ ସତ୍ତାକୁ ଯଦି ସମ୍ମୁଖକୁ ଆଣିବା, ଆପଣ ଜାଣିଥାଉ ତା ସାଙ୍ଗେ ସାଙ୍ଗେ ଆମର ଗଭୀର ବିଶ୍ୱାସ ଉଦ୍ରେକ ହେବ। ଆଉ ମାଆଙ୍କ ଉପରେ ଗଭୀର ଆସ୍ଥା ଏବଂ ବିଶ୍ୱାସ ନ ରହିଲେ କ'ଣ ହେବ ନା, ଆମେ ଏ ଯୋଗର ଅଗ୍ରଗତି କରିପାରିବା ନାହିଁ। ନିର୍ଭରତା କ'ଣ ନା, ଯାହାକୁ ଇଂଲିଶରେ କୁହାଯାଏ ଟ୍ରଷ୍ଟ, କନଫିଡେନ୍ସ, କନଭିକ୍ସନ୍ସ, ଇଏ ଜିନିଷ ଆମର ବିଶ୍ୱାସ ସାଙ୍ଗରେ ମିଶିକିରି ଅଛି। ଆମେ କହିବା ବିଶ୍ୱାସ କରିବା, ଅଥଚ ତାଙ୍କ ଉପରେ ନିର୍ଭର କରିପାରିବାନି। ଆମେ କହିବା ଯେ ଆମେ ବିଶ୍ୱାସ କରୁଛେ କିନ୍ତୁ ଆମେ ତାଙ୍କୁ ନିର୍ଭର କରିପାରିବାନି, ତାହେଲେ ଆମେ କ'ଣ ବିଶ୍ୱାସ କରୁଛେ? ଏଇ ଅସୁବିଧା ମନୁଷ୍ୟର ଅଛି। ଏଇ ଅସୁବିଧାଟା, ଏଇ ଯେଉଁ ଅସୁବିଧାଟା ପଳେଇବ କେତେବେଳେ ନା, ଯେତେବେଳେ ଚୈତ୍ୟ ସତ୍ତା ଆମ ସମ୍ମୁଖକୁ ପଳେଇ ଆସିବ, ସେତେବେଳେ ଚୈତ୍ୟ ସତ୍ତା ହିଁ ଆମକୁ ଗାଇଡ଼ କରିବ ଯେ ଆମେ କ'ଣ କରିବା ଦରକାର, ମୁଁ କ'ଣ କରିବା ଦରକାର ନୁହେଁ। ବନ୍ଧୁଗଣ, ମାଆଙ୍କ ପ୍ରତି ବିଶ୍ୱାସ ନ ରହିଲେ ଆମେ ଏ ଯୋଗରେ ମାଆଙ୍କର କୃପା ପାଇପାରିବା ନାହିଁ। ଆମେ ଆଗରୁ କହିଛେ ଯେ ଦିବ୍ୟଜନନୀଙ୍କର କୃପା, ଦିବ୍ୟଜନନୀଙ୍କର କୃପା ଏବଂ ଆମର ଅନ୍ତଃକରଣ ଯାହା ବିଶ୍ୱାସ ଉପରେ ନିର୍ଭର କରେ, ଯାହା ଚେତନା ଉପରେ ନିର୍ଭର କରେ, ଯାହା ଆମର ସିନ୍ସିଅରିଟି ଏବଂ ସରେଣ୍ଡର ଉପରେ ନିର୍ଭର କରେ, ଏଇ ଜିନିଷ ଆମେ ଯଦି ନ ରହିବା, ଇଏ ଇଣ୍ଟର ରିଲେଟେଡ଼, ଏ ତିନିଟା ଜିନିଷ ଯଦି ଆମର ନାହିଁ, ଆମେ ମାଆଙ୍କର କୃପା ପାଇପାରିବାନି ଏବଂ ମାଆଙ୍କର ବିନା କୃପାରେ ଇଏ ଯୋଗରେ ଅଗ୍ରଗତି କରିପାରିବାନି। ତା ଛଡ଼ା ସାଧାରଣ ଜୀବନଯାପନ ବି କରିବା କଷ୍ଟକର ହେଇପାରିବ। ଏମିତି ନାହିଁ ଯେ ମାଆଙ୍କର କୃପା ଖାଲି ପୂର୍ଣ୍ଣାଙ୍ଗ ଯୋଗ ପାଇଁ ଉଦ୍ଦିଷ୍ଟ, ଆଉ କାହା ପାଇଁ ଉଦ୍ଦିଷ୍ଟ ନାହିଁ। ମାଆଙ୍କର କୃପା ସମସ୍ତଙ୍କ ଦରକାର, ଯିଏ ମାଆଙ୍କୁ ଜାଣିଛନ୍ତି ତାଙ୍କ ପାଇଁ ଦରକାର, ଯିଏ ମାଆଙ୍କୁ ଜାଣିନାହାନ୍ତି ତାଙ୍କ ପାଇଁ ଦରକାର, ଯିଏ ମାଆଙ୍କ ଯୋଗ କରୁଛନ୍ତି ତା ପାଇଁ ଦରକାର, ଯିଏ ମାଆଙ୍କ ଯୋଗ କରୁନାହାନ୍ତି ତା ପାଇଁ ବି ଦରକାର। କାହିଁକି ନା ତାଙ୍କ କୃପା ହେଉଛି ଅନନ୍ତ, ଫଳ ହେଉଛି ଅନନ୍ତ, କାହିଁକିନା ସିଏ ହେଉଛି ସ୍ୱୟଂ ଦିବ୍ୟଜନନୀ। ତ ବ୍ୟକ୍ତିର ବିଶ୍ୱାସ ଉପରେ ନିର୍ଭର କରିବ ଯେ କେତେ ପରିମାଣରେ ଆମେ ତାକୁ ରିସିଭ୍ କରିପାରୁଛେ, ମାଆଙ୍କର କୃପା ଆମେ କେତେ ପରିମାଣରେ ରିସିଭ୍ କରିପାରୁଛେ, କେତେ ଗ୍ରହଣ କରିପାରୁଛେ। ସେଥିପାଇଁ ଆମକୁ ଆସ୍ପୃହା କରିବାକୁ ପଡ଼ିବ ଏବଂ କୌଣସି ପରିସ୍ଥିତିରେ ଆମର ବିଶ୍ୱାସ ଦୋହଲେ ଭଳିଆ ଜିନିଷ ସାଙ୍ଗରେ ଆମେ କାହା ସାଙ୍ଗରେ ଆଲୋଚନା କରିବା ନାହିଁ, କି ସେ ବିଷୟରେ ନେଇକି ଆମେ ମୁଣ୍ଡ ଖେଳେଇବା ନାହିଁ। କାହିଁକି ନା ଯେପର୍ଯ୍ୟନ୍ତ ଆପଣଙ୍କର ଚୈତ୍ୟ ସତ୍ତା ସମ୍ମୁଖ ନ ଆସିଛି, ଆପଣ କାରଣ ଖୋଜିବେ ଯେ ଏଇଟା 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 ବିଶ୍ୱାସ ଯୋଗ୍ୟ କି ଏଇଟା ବିଶ୍ୱାସ ଯୋଗ୍ୟ, ତା'ର ଉତ୍ତର ଆପଣଙ୍କ ପାଖେ ନାହିଁ। ଏବଂ ଯେତେବେଳେ ଆପଣ କାରଣ ଖୋଜିକି ଉତ୍ତର ପାଇବେ, ସେଇଟା ଆଉ ବିଶ୍ୱାସ ହେଲାନି, ସେଇଟା ଜ୍ଞାନ ହୋଇଗଲା। ଏବଂ ଯଦି ଆପଣଙ୍କ ପାଖରେ ବିଶ୍ୱାସ ଅଛି, ଅଲ୍ଟିମେଟଲି ସେ ଜ୍ଞାନରେ ପହଞ୍ଚେଇବ। ଯେଉଁ ବିଶ୍ୱାସ ଆପଣ ରଖିବେ, ସେ ବିଶ୍ୱାସ ଦିନେ ଆପଣଙ୍କୁ ଜ୍ଞାନରେ ପହଞ୍ଚେଇବ। ଏବଂ ଡିଭାଇନ୍ଙ୍କ ଉପରେ ବିଶ୍ୱାସ କଲେ କ'ଣ ହୁଏ ନା, ଡିଭାଇନ୍ ଆପଣ ଜାଣିଛନ୍ତି ଡିଭାଇନ୍ ହେଉଛନ୍ତି ଅନଲିମିଟେଡ଼। ଆମର ଡିଭାଇନ୍ଙ୍କ ମଦର, ଆମେ ଯେତେବେଳେ ଦିବ୍ୟଜନନଙ୍କର ବିଶ୍ୱାସ କରିବା, ଡିଭାଇନ୍ ମଦର ହେଲେ ସିଏ ସମଗ୍ର ସୃଷ୍ଟିର ଅଧିକାରୀ, ଇଏ ସମଗ୍ର ସୃଷ୍ଟିର ସିଏ ହେଉଛନ୍ତି ତିଆରି କରିଛନ୍ତି, ସିଏ ହେଉଛନ୍ତି ବିଶ୍ୱାତୀତା, ସିଏ ବିଶ୍ୱଗତ ଏବଂ ବ୍ୟକ୍ତିଗତ। ଅତଏବ ଆପଣ ଯଦି ତାଙ୍କୁ ବିଶ୍ୱାସ କରିବେ, ଆମେ ଯଦି ତାଙ୍କୁ ବିଶ୍ୱାସ କରିବା, ଆମର ଅନଲିମିଟେଡ଼, ଆମର କିଛି ଗୋଟେ ଲିମିଟ୍ ନାହିଁ ଯେ ଆମେ କ'ଣ ମାଆଙ୍କୁ କହିବା ଏବଂ କ'ଣ ମାଆଙ୍କୁ କହିବାନି ଏବଂ ମାଆ ଆମକୁ କ'ଣ ଉତ୍ତର କରିବେ। ସବୁ ପ୍ରକାର ବିଶ୍ୱାସ ଉପରେ ନିର୍ଭର କରିବ ଯେ ମାଆଙ୍କର କୃପା ଆମେ କିଭଳି ଭାବରେ ଗ୍ରହଣ, ଆମର ଯଦି ବିଶ୍ୱାସ ନ ରହିଲା ତାହେଲେ ଆମ ନିର୍ଭରତା ରହିବ ନାହିଁ। ମାଆ ସେଇଟାକୁ ଜୋର ଦେଇଛନ୍ତି ଏବଂ ଶ୍ରୀରମିତ କହିଛନ୍ତି ଯେ ବିଶ୍ୱାସକୁ ନେଇକି ନିମ୍ନ ଚେତନାରେ ଖେଳ ଖେଳନି, ବିଶ୍ୱାସକୁ ନେଇକରି ନିମ୍ନ ଚେତନାର ଖେଳ ଆମେ ଖେଳିବା ନାହିଁ। ଆମର କାମନା ବାସନା ୟାକୁ ପୂରଣ କରିବା ପାଇଁ ଆମର ବିଶ୍ୱାସକୁ ବ୍ୟବହାର କରିବା ନାହିଁ।
କାହିଁକି ନା ସେମିତି ହେଲେ କ'ଣ ହେବ ନା ଡିଭାଇନ୍ ମଦର ସେଠି ମୂଳରୁ ଆମ କଥା ଶୁଣିବେ ନାହିଁ। ଯଦି ଆମେ ଭାବିବା ଯେ ଆମେ ଆମେ ମାଆଙ୍କୁ ବିଶ୍ୱାସ କରୁଛୁ ଅତ ଗୋଟେ ଶକ୍ତି ପାଇବୁ ଏବଂ ଶକ୍ତି ପାଇକିନି ତାପରେ ଅନ୍ୟମାନଙ୍କ ଉପରେ ଶାସନ କରିବୁ, ଆପଣ ଜାଣିଛନ୍ତି ସେ ଶକ୍ତି ମାଆଙ୍କ ଶକ୍ତି ସେ ପାଇପାରିବେ ନାହିଁ। କାରଣ ସୁପରମେଣ୍ଟାଲ ମହାଶକ୍ତି ଚୁଜ୍ କରିବ ଯେ କାହାକୁ ସେ ଶକ୍ତି ପ୍ରଦାନ କରିବେ କାହାକୁ ନ କରିବେ। ଏବଂ ଯେଉଁମାନେ ନିମ୍ନ ଚେତନାରେ ଥାଆନ୍ତି ସୁପରମେଣ୍ଟାଲ ମହାଶକ୍ତିଙ୍କ ସମୟରେ ସେମାନେ ପୁରାପୁରି ଧ୍ୱଂସ ହୋଇଯିବେ, ଭାଙ୍ଗି ପଡ଼ିବେ, କେହି ତାକୁ ରିସିଭ୍ କରିପାରିବେ ନାହିଁ। ଆମେ ଏ ଯୋଗରେ ପୂର୍ଣ୍ଣାଙ୍ଗ ଯୋଗରେ ମାଆଙ୍କୁ ଛାଡ଼ିଦେଲେ ଆମମାନଙ୍କର ଗତି ନାହିଁ, କାହିଁକି ନା ଏ ଯୋଗରେ ଏ ଯୋଗର ସମ୍ପୂର୍ଣ୍ଣ ଅଧିକାରୀ ହେଉଛନ୍ତି ମାଆ। ଏବଂ ମାଆଙ୍କ ଉପରେ ଯଦି ଆମେ ବିଶ୍ୱାସ ନ ରଖିପାରିବା ତାହେଲେ ଆମେ ଅଗ୍ରଗତି କରିପାରିବା ନାହିଁ। ଏବଂ ମାଆଙ୍କ ଉପରେ ବିଶ୍ୱାସ ରଖିଲେ ହିଁ ମାଆଙ୍କ ପ୍ରତି ସମର୍ପଣ କରିପାରିବା, ତ ବିଶ୍ୱାସ ନଥିଲେ ଆମେ ସମର୍ପଣ କରିପାରିବା ନାହିଁ। ଏବଂ ସମର୍ପଣ ନଥିଲେ ଆପଣ ବିଶ୍ୱାସ କରିପାରିବେ, ଏ ଦୁଇଟା ଜିନିଷ ଲଗାଲଗି ଜିନିଷ, କିନ୍ତୁ ଆପଣ ବିଶ୍ୱାସ ତ ଆଗ ଦରକାର, ବିଶ୍ୱାସ ନ ରହିଲେ ଆପଣ ଅଗ୍ରଗତି କରିପାରିବେ ନାହିଁ। ମାଆଙ୍କୁ ପ୍ରାର୍ଥନା କରିବା, ମାଆଙ୍କ ନାମ ଜପ କରିବା, ଯେମିତି ଅଧିକରୁ ଅଧିକ ବିଶ୍ୱାସ ମାଆଙ୍କ ପ୍ରତି ଆମ ଭିତରେ ଜାଗ୍ରତ ହୁଏ ଏବଂ ଆମର ଅନ୍ତରାତ୍ମା ଜାଗ୍ରତ ହୁଏ, ଆମର ଚୈତ୍ୟସତ୍ତା ଜାଗ୍ରତ ହୁଏ। ଏବଂ ଆମେ ସବୁବେଳେ ଏକୁ ଯଦି ଆସ୍ପୃହା କରିବା ଏବଂ ଆମର ବିଶ୍ୱାସକୁ ଦୋହଲାଉଥିବା କୌଣସି ଜିନିଷରେ ଆମେ ଅଂଶଗ୍ରହଣ କରିବା ନାହିଁ, ତେବେ ଏହା ଏକ ଉତ୍ତମ ସାଧନାର ପ୍ରଣାଳୀ ହେବ। ମାଆଙ୍କୁ ସ୍ମରଣର ସହିତ ଆଜିର ବିଷୟ ସମାପ୍ତ କରିବା। ଜୟ ମା, ଜୟ ମା, ଜୟ ମା। ଆଜି ମହିଳା ସମ୍ମିଳନୀରେ ଆଜିର ବିଷୟ ହେଉଛି ଶେଷ ଦିନର, ଆଜି ବିଷୟ ହେଉଛି ବି ଫେଥଫୁଲ। ତାକୁ ମୋ କାମ ହେଉଛି କନକ୍ଲୁଡ଼ କରିବା, ଯାହା ସବୁ କୁହାଗଲା ତା'ର ଏକ ସାରାଂଶ ଉପସ୍ଥାପିତ କରିବା। ଗୋଟେ ବିଷୟ ଯାହା ସବୁବେଳେ ମନରେ ଆସେ ବା ସାଧାରଣତଃ କହିଲା ବେଳେ ଭୁଲ ହୁଏ, ସେଇଟା ହେଉଛି ଯେ ଡିଫରେନ୍ସ ବିଟୱିନ୍ ଫେଥ୍ ଆଣ୍ଡ ଫେଥଫୁଲନେସ୍। ଫେଥଫୁଲ୍ ଆଉ ଫେଥ୍ ଭିତରେ ତଫାତ କ'ଣ? ଫେଥ୍ ହେଉଛି ବିଶ୍ୱାସ, ମୋର ବିଶ୍ୱାସ ଅଛି ଯେ ମୋ ହୃଦୟରେ ଭଗବାନ ଅଛନ୍ତି ବୋଲି, ଏଇ ବିଶ୍ୱାସ ଅଛି, ହଁ ଭଗବାନ ହୃଦୟରେ ଅଛନ୍ତି, କିନ୍ତୁ ଭଗବାନଙ୍କ ପ୍ରତି ଯେ ବିଶ୍ୱସ୍ତ ମୁଁ ରହିବି ଏକଥା ନ ହେଇପାରେ, ଏଇ ହେଲା ତଫାତ୍। ମା ଯେ ଭଗବତୀ ଏ ସମ୍ପର୍କରେ ବିଶ୍ୱାସ ଥାଇପାରେ, କିନ୍ତୁ ଭଗବତୀଙ୍କ ପ୍ରତି ଯେ ମୁଁ ବିଶ୍ୱସ୍ତ ରହୁଛି ଏ କଥା ନ ହେଇପାରେ। ବହୁତ ବଢ଼ିଆ ଭାବରେ ଡେଫିନେସନ୍ ଗୋଟେ ଦିଆଯାଇଛି, ହ୍ୱାଟ୍ ଇଜ୍ କମନ୍ଲି କଲ୍ଡ ଫେଥଫୁଲନେସ୍ ଇଜ୍ ଏ ସ୍କ୍ରପ୍ଲସ୍ କମ୍ପ୍ଲାଏନ୍ସ ୱିଥ୍ ଦ ପ୍ରମିସ୍ ୱାନ୍ ହାଜ୍ ମେଡ଼୍। ସାଧାରଣ ଭାବରେ ବିଶ୍ୱସ୍ତ କହିଲେ ଏହା ବୁଝାଯାଏ, ମୁଁ ଗୋଟେ ହଁ ବୋଲି କହିଛି, ପ୍ରମିସ୍ ଦେଇଛି, ଗୋଟେ ହଁ ବୋଲି କହିଛି ଏବଂ ତା ପ୍ରତି ମୁଁ ଲାଗିକି ରହିବି, ତାକୁ ସେ ହଁରୁ ଏପଟ ସେପଟ ହେବିନି। ଗୀତାର ସେହି ଚମତ୍କାର ବାକ୍ୟାଂଶଟି ମଦର୍ ଥିଏ ତେକ୍ତ ଜୀବିତା, ଯେ ଏମାନେ ଜୀବନକୁ ପାଣି ଛଡ଼ିକି ମୋ ପାଇଁ ରହିଛନ୍ତି, ଏଠି ମୁଁ ମୋ ଆଦର୍ଶକୁ ସାମ୍ନାରେ ରଖିବି। ଏ ଆଦର୍ଶ ପ୍ରତି ବିଶ୍ୱସ୍ତ ହେବି ଅର୍ଥ କୌଣସି ପ୍ରକାରେ କୌଣସି ଭାବରେ ଏ ଆଦର୍ଶର ପ୍ରତିରୋଧ ମୁଁ କରିବିନି, କେଉଁ ଭାବରେ ହେଉ ପଛେ। ମା କହୁଛନ୍ତି ଯେ ବଟ୍ ଦି ଓନ୍ଲି ଟ୍ରୁ ଆଣ୍ଡ ବାଇଣ୍ଡିଂ ଫେଥଫୁଲନେସ୍ ଇଜ୍ ଫେଥଫୁଲନେସ୍ ଟୁ ଦ ଡିଭାଇନ୍। ଯେଉଁ ବିଷୟ ପ୍ରତି ଯାହାଙ୍କ ପ୍ରତି ପ୍ରକୃତରେ ବିଶ୍ୱସ୍ତ ରହିବ ସେ ହେଲା ଭଗବାନଙ୍କ ପାଖରେ ବିଶ୍ୱସ୍ତ ରହିବା, ଆଣ୍ଡ ଦ୍ୟାଟ୍ ଇଜ୍ ଫେଥଫୁଲନେସ୍ ୱି ଅଲ୍ ଅଟ୍ ଟୁ ଆକ୍ୱାୟାର୍ ଥ୍ରୁ ସିନ୍ସିୟର୍ ଆଣ୍ଡ ସଷ୍ଟେନ୍ଡ ଏଫର୍ଟ। ଲାଗି ରହିବା ଯେ ମୁଁ କେଉଁଠି ଭଗବାନଙ୍କୁ ଠକି ଦେଉଛି କି, ଭଗବାନଙ୍କୁ ଠକିଦେବା ଅର୍ଥ ହେଉଛି ମୋତେ କିଛି ଟଙ୍କା ଦିଆହେଇଛି ବଜାରରୁ ସଉଦା କରିବା ପାଇଁ, ସଉଦା କରିବା ନାଁରେ ମୁଁ ନିଜ ଜିନିଷ କିଣି ଦେଉଛି କି, ମୁଁ ମୋତେ ଯେଉଁ ଶକ୍ତି ଦିଆହେଇଛି, ସାମର୍ଥ୍ୟ ଦିଆଯାଇଛି, ମୋତେ ଯେଉଁ ସ୍ଥାନ ଦିଆଯାଇଛି ସେ ସ୍ଥାନ ମୋର ସ୍ୱାର୍ଥ ଅହଂ ପରିବାର ପ୍ରତି ଆସକ୍ତି ପାଇଁ ବ୍ୟବହାର କରୁଛୁ କି, ଏଇ ହେଲା ଫେଥଫୁଲନେସ୍ ଅର୍ଥ ହେଉଛି। ମୁଁ ତୁମରି ପାଇଁ ହିଁ ବଞ୍ଚିଛି, ଯାହା ମୋତେ ଦିଆଯାଇଛି ତୁମରି ପାଇଁ ବ୍ୟବହାର କରୁଛି, ତୁମ କଥା ପାଇଁ ବିଶ୍ୱସ୍ତ ରହିଛି, କେବେ ବିଶ୍ୱାସଘାତକ କରୁନି। ମୂଳ କଥା ହେଉଛି ଯେ ଆମେ କାହିଁକି
विश्वस्त न रहू इट इज मोर इम्पोर्टेंट फॉर ईच वन टू फाइंड द मिस्टेक इन हिमसेल्फ देन टू इनसिस्ट ऑन द मिस्टेक्स ऑफ अदर्स जे मो निजर दोष त्रुटि न देखिकी मुझे अन्य दोष त्रुटि देखे एवटु आरंभ हुए गोटे आउ एक कहानी जो कहानी मुझे धीरे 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 अनफेथफुलनेस आड़क जाए एटी माँ कहते जे जड़े लोक निज भितर थिबा असुविधा प्रति दृष्टिपात करे एवं कौन करे ना भावे जे मु हॉट फीलिंग मु मोर मत अपमान लगे मत कष्ट लगे मोर स्वार्थ आघात हे एटा रुहे आगे तापर जड़े अनफेथफुल हाँ आरंभ करे माँ को पचरा बढ़िया आ गए जगह माँ कहते इट इज नॉट इन मैन्स नेचर नरेंद्र को कोट कर माँ को इट इज नॉट इन मैन्स नेचर टू बी फेथफुल मनुष्य प्रकृति नुहे विश्वस्त रहा कहीं व्हाट प्रिवेंट्स मैन फ्रॉम बिकमिंग फेथफुल इज द कॉम्प्लेक्स ऑफ देयर माइंड मनुष्य मनर जो जटिलता से मनुष्य को अनफेथफुल करे चमत्कार क्वेश्चन पचार जाए जे किए बेसी विश्वस्त कुकुर ना मनुष्य कुकुर बेसी विश्वस्त ना मनुष्य बेसी विश्वस्त स्वाभाविक रूप कुकुर बेसी विश्वस्त हम कुकुर कहीं विश्वस्त हम ता कारण है कुकुर भितर मनर जटिलता ना मनुष्य विश्वस्त हेनी ता कारण हूँ मनुष्य क्वेश्चन कर प्रश्न कर कुकुर तार स्वाभाविक प्रवृत्ति को अनुसरण कर मनुष्य विचारधारा को सम्मुखें आस रख से कह आरंभ कर जे विश्वस्त भी मत ठकीदेव ये कथा अनुसार चलिए कम करी मत ठकी पारे यह मनुष्य को अलग बाटे नाक आरंभ करवर्त एक अध्याय रही परवर्त अध्याय है जोबले मनुष्य विचार बुद्धि ऊर्ध को उठिज आउ एक आलोक प्राप्त कर आउ एक चेतनार सम्मुखें आसब एवं विभिन्न घटना घटा फल अनुभूति स्पष्ट हो निजर कामना बासना जर्जरित विचारधारा को अनुसरण कर नुहे एक उच्चतर चेतनार अनुभव को अनुसरण कर जड़े बंची पारे एवं स्वाभाविक विश्वस्त हो पारे विश्वस्त हब ये फेथ चल आस विश्वस्त हम निजर बहुत बड़ अनुभूति से देख तुमको मानि चलने किसी असुविधा हेनी तुमको मानि चल बोली मुझिर कर मानिक चलि जहाँ परिणाम जहाँ हो पचे यही एक दृढ़ प्रतिज्ञा मनुष्य जीवन को परिचालित कर बहुत श्रीमंदर गोटे चिट्ठी माँ कोट कर बहुत चमत्कार भाव कोट कर मैंने ठीक जगार रिमेन फेथफुल टू द लाइट ऑफ योर सोल इवन व्हेन इट इज हिडन बाय क्लाउड्स मेघ द्वारा अंधार हो जाए आत्मार आलोक प्रति विश्वस्त रुह माय हेल्प एंड द मदर्स विल बी देयर वर्किंग इवन बिहाइंड इन द मोमेंट्स व्हेन यू कैनॉट फील इट तुम जो मनोभव कर पार ना श्रीवृंद माँ साहय सब रही दि वन नीड फॉर यू एंड फॉर ऑल तुमपी समस्त जो आवश्यक इज टू बी इवन इन द डार्कनेस अ पावर ऑफ ऑब्सक्यूरिटी ऑफ द फिजिकल कॉन्शियसनेस भौतिक चेतनार अंधकार अज्ञानमय अवस्था स्टबर्नली फेथफुल टू योर सोल एंड टू द रिमेम्बरेंस ऑफ द डिवाइन कॉल जेतेबेले बहुत मेघ गोटे आसी अंधार गोटे आना पड़ूनी को बाटे जीवनी ठीक ना जो आलोक नहीं आस मत एपर्त जो आलोक को श्रेष्ठ बोली अनुभव बोली निज भर अनुभव करापर्ति विश्वस्त रहा ये हूँ चमत्कार जिनस श्रीमंदर से लिखा बी फेथफुल एंड यू विल कंकर कथा दे निज माँ पाखे निजी बोली प्रति विश्वस्त र
ଦେଖାଯିବ। ଧୀରେ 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 ବାଧା ବିପତ୍ତି ଅନ୍ତର୍ହିତ ହୋଇଯିବ। ଚମତ୍କାର କ୍ୱେଶ୍ଚିନ୍ଟା ହୁତା ପଚାରିଛନ୍ତି ମାଆଙ୍କୁ, ମା ହାଉ କ୍ୟାନ୍ ଦେ ବି ପରଫେକ୍ଟଲି ଫେଥଫୁଲ୍ ଆଣ୍ଡ ସିନ୍ସିୟର୍ ଟୁ ଦ ନ୍ୟୁ ଲାଇଟ୍ ଆଣ୍ଡ ଟ୍ରୁଥ୍, ନୂତନ ଆଲୋକ ଯେଉଁ ଆଉ ସତ୍ୟ ପ୍ରତି କେମିତି ସମ୍ପୂର୍ଣ୍ଣ ଭାବରେ ବିଶ୍ୱସ୍ତ ରହିହେବ। ଦେ ମଷ୍ଟ ନଟ୍ ୱେଷ୍ଟ ଦିସ୍ ୱଣ୍ଡରଫୁଲ୍ ଥିଙ୍ଗ୍, ମଷ୍ଟ ଦେ ଏଇ ଚମତ୍କାର ଜିନିଷ ନଷ୍ଟ କରିବା ଉଚିତ କରିବନି, କାହା ପକ୍ଷରେ କରିବା ଉଚିତ କି? ମା କହିଲେ, ମା ପୁଣି ପଚାରିଲେ, ହ୍ୱାଟ୍ ଇଜ୍ ଦ ଟ୍ରୁ ୱେ ଟୁ ଲଭ୍ ଦି ମଦର୍ ଆଣ୍ଡ ଦି ଲର୍ଡ ମୋର୍ ଆଣ୍ଡ ମୋର୍ ଇଣ୍ଟେନ୍ସଲି ୱିଥ୍ ଆନ୍ ଅନ୍ସେକେବୁଲ୍ ଫେଥ୍ ଆଣ୍ଡ ଟୁ ଗିଭ୍ ସିନ୍ସିୟର୍ଲି ଇନ୍ ଏଭ୍ରି ୱେ ଟୁ ଦ ଡିଭାଇନ୍ସ ୱାର୍କ ଦେୟାର କୋଲାବରେସନ୍ ହୁଇଜ୍ ଦ ଧର୍ମ ଅଫ୍ ଇଜ୍ ସୋଲ୍ ହୁଇଜ୍ ଇୟର୍। କେମିତି ମାଆଙ୍କୁ ଶ୍ରୀମନ୍ଦଙ୍କୁ ବଢ଼ିଆ ଭାବରେ ଭଲ ପାଇବ, ଏକାନ୍ତ ଭାବରେ ଭଲ ପାଇବ, ଏବଂ ଯାହା ହଉ ପଛେ ଭଲ ପାଇବାରେ ବିଚ୍ୟୁତ ହେବନି। ଏମିତି ଏମିତି ବି ସମୟ ଆସେ, ମୁଁ ଜାଣିଛି ଏଇଟା ଠିକ୍, ମୁଁ ଜାଣିଛି ଏଇଟା ଏବାଟେ ଯିବା ଉଚିତ, କିନ୍ତୁ ମୋର ଭିତରର ଅନ୍ୟାନ୍ୟ ପ୍ରକୃତି ମୋତେ ଅଲଗା ବାଟେ ପରିଚାଳିତ କରୁଛି, ମୁଁ କ'ଣ କରିବି ମା? ଏ ସମୟରେ ମୁଁ ଭାବୁଛି ଏମିତି କଲେ ଠିକ୍ ହେବ, ମୋ ବୁଦ୍ଧି ମୋ ଚିନ୍ତା ମୋତେ ଅଲଗା ଭାବରେ ପରିଚାଳିତ କରୁଛି, କ'ଣ କଲେ ଠିକ୍ ହେବ? ମା ଚମତ୍କାର ଆନ୍ସର୍ ଦେଲେ, ଟୁ ୱାଣ୍ଟ ଇଟ୍ ଆଣ୍ଡ ଟୁ ୱାଣ୍ଟ ଓନ୍ଲି ଦ୍ୟାଟ୍, ଚାହିଁ ରହିବ ଏ ଘଟଣା ମୋ ଜୀବନରେ ଘଟନ୍ତା କି। ଭିତରର କେହି କହିପାରିବେନି ମୋର କିଛି ଆଶା ନାହିଁ ବୋଲି, ଏମିତି କେହି କହିପାରିବେନି, ମା କହିଛନ୍ତି ଭିତରର କିଛି ଅଂଶ ଯେଉଁ ଆଲୋକ ମୁଁ ଥରେ ଦେଖେଇଛି, ଥରେ ମୋ ସମ୍ମୁଖରେ ଉଦ୍ଭାସିତ ହୋଇଛି, ପ୍ରକାଶିତ ହୋଇଛି, ଯାହାର ପରିଚାଳନା ଅବ୍ୟର୍ଥ ବୋଲି ମନେ କରୁଛି, ମୁଁ ବାହାର ପ୍ରଲୋଭନରେ ସେ ଆଲୋକକୁ ବିତାଡ଼ିତ କରିବି, ତାକୁ ହତାଦର କରିବି, ତାକୁ ଠକିବି, ସେ ଆଲୋକକୁ ଠକିବି ମାନେ ଏ ଅର୍ଥ ହେଉଛି ଅନ୍ୟାନ୍ୟ ଅନୁଭବକୁ, ଅନ୍ୟାନ୍ୟ ପ୍ରରୋଚନାକୁ, ଅନ୍ୟାନ୍ୟ ଉଦ୍ଦୀପନାକୁ, ଅନ୍ୟାନ୍ୟ କାମନା ବାସନା ଆସକ୍ତିକୁ ବଡ଼ ସ୍ଥାନ ଦେଇକରି ମୁଁ ତାକୁ ଛୋଟ ବୋଲି ଧରି ନେବି, ତାକୁ ଆଭଏଡ୍ କଲେ ଚଳିବ ବୋଲି ମନେ କରିବି। ସାଧନା ଏଇ ଜାଗାରୁ ଷ୍ଟାର୍ଟ ହୁଏ, ଟୁ ବି ଫେଥଫୁଲ୍। ଆଉ ବହୁତ ପରମ କୃପା ମାଆଙ୍କର, ଆମର ଯେତେବେଳେ ପ୍ରଥମ ରିଲିକ୍ସ ଆସିଛି କେଉଁଠି ଓଡ଼ିଶାକୁ 1970 ମସିହାରେ, ମା ଚମତ୍କାର ଭାବରେ ମାଆଙ୍କୁ ରିକ୍ୱେଷ୍ଟ କରାଯାଇଛି, ମା ଗୋଟେ ମେସେଜ୍ ଦିଅନ୍ତୁ। ମା କହିଲେ, ବି ଫେଥଫୁଲ୍, ଫେଥଫୁଲ୍ ମାନେ ମାଆଙ୍କୁ କେବେ ବି ଠକିବାନି, ଯାହା ଘଟିଯାଉ ପଛେ ମାଆଙ୍କୁ ଠକିବାନି, ଏବଂ ଆମେ ଷ୍ଟବର୍ନଲି ଏକଦମ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସାଙ୍ଗରେ ରହିବା, ଏହା ଏଇ ସଂକଳ୍ପ ଦରକାର ହୁଏ। ମାନେ ଛୋଟ କଥାଟେ ମନେ ଅଛି, ଆଶ୍ରମରେ ବହୁତ ଟଙ୍କା ପଇସାର ଅଭାବ ଘଟିଲା, ଗୋଟେ ସମୟରେ ପଇସା ପତ୍ର ଅସୁବିଧା ଥିଲା। ପ୍ରଦ୍ୟୁତ ଦା କାଲକାଟାରେ ଥିଲେ, ସେ ଜାଣିଲେ, ଠିକ୍ କଲେ ଏତିକି ଟଙ୍କା ଦରକାର ବୋଲି ଦରକାର ଥିଲା ଆଶ୍ରମର। ଆସିକି କ'ଣ କଲେ, ତାଙ୍କର ଗୋଟେ ଗ୍ରୁପ୍ ଥିଲା, ସେମାନଙ୍କର କାର୍ ଫାର୍ ସବୁ ବିକ୍ରି କରିଦେଲେ, ସବୁ ବିକ୍ରି କରିଦେଇକରି କହିଲେ ଯେ ଅନ୍ୟାନ୍ୟ ତାଙ୍କୁ କହିଲେ, କହିଲେ ଆପଣ ଯଦି ହଇରାଣ ହୋଇଯିବେ ଭାଙ୍ଗିଯିବେ, ଯାହା ହଉ ପଛେ ଆଶ୍ରମ ଟଙ୍କା ଦରକାର ଏବଂ ଆମେ ତାକୁ ଦେବ, ତାକୁ ଦେଲେ। ଏଇଠି ଗୋଟେ ଚମତ୍କାର ଘଟଣା ଘଟିଲା, ଯିଏ କମେଣ୍ଟ କଥା ରିପୋର୍ଟ କରିଛନ୍ତି ସେ କହିଲେ, ଏଇଭଳି ଏକ କମିଟମେଣ୍ଟ ଫଳରେ ଉପରୁ ଖୋଲିଗଲା ବାଟ ଏବଂ ଅସୁବିଧାଟା ଦୂର ହେବାକୁ ଆରମ୍ଭ କଲା। ଆମେ ଯେତେବେଳେ ବିଶ୍ୱସ୍ତ ହଉ, ଆମେ ଅବିଶ୍ୱସ୍ତ ହଉ କାରଣ ଆମ ଭିତରେ ସନ୍ଦେହ ଆସେ, ଅବିଶ୍ୱାସ ଆସେ, ଆମ ଭିତରେ ଏଇ ଭାବ ଆସେ, ମୁଁ ବିଶ୍ୱସ୍ତ ହେବା ଦ୍ୱାରା ଠକିଯିବିନି ତ, ଏଠି ସତ୍ୟ ଯିଏ ଜୟଲାଭ କରିବ ସବୁବେଳେ ସେମିତି ତ ନୁହେଁ ନେ, ସତ୍ୟ ମେ ବି ଜୟତେ ନୁହେଁ, ସତ୍ୟ ମେ ବି ଜୟତେ ମେ ନଟ୍ ବି ଜୟତେ, ସତ୍ୟମେବ ଜୟତେ ନୁହେଁ। ଏଠି କିଏ ଯଦି ଭଗବାନ ଠକିଦେବେ ବା ଘଟଣା ନ ଘଟିବ, ମୁଁ ତ ଭଗବାନ ନାଁରେ କେସ୍ କରିପାରିବିନି, ମୁଁ କ'ଣ କରିବି? କିନ୍ତୁ ଭିତରର ଏକ ଅନୁଭବ, ଭିତରର ଏକ ନିଶ୍ଚିତ ଭାବ, ଯାହା ବ୍ୟକ୍ତିକୁ ଲାଇଟ୍ ବୋଲି କୁହାଯାଇପାରିବ, ଆଲୋକ ବୋଲି କୁହାଯିବ, ଗାଇଡ଼ କରିବ, ପରିଚାଳନା କରିବ, ଏବଂ ସେ ଦେଖିବ ଯେ ବଞ୍ଚିବାର ସାର୍ଥକତା ହେଉଛି ଅନ୍ ଟୁ ବି ଫେଥଫୁଲ୍, ବିଶ୍ୱସ୍ତ ରହିବାରେ। ଆମର ଏଇ ସମ୍ମିଳନୀର ଏଇ ଚମତ୍କାର ବିଷୟ ଆମକୁ ଇନ୍ସପାୟର୍ କରୁ, ଆମ ଭିତରେ ଏଇ ସଂକଳ୍ପ ବୋଧା ଆସୁ, ଆମେ ମାଆଙ୍କୁ ପ୍ରାର୍ଥନା କରୁ ଯେ ମା ଏମିତି କୃପା କର, ଏମିତି କରୁଣା କର, ଯାହାଫଳରେ ମୁଁ ତୁମକୁ ଛାଡ଼ିକି ଯାଇପାରିବିନି,
ତୁମ ପାଇଁ ବିଶ୍ୱସ୍ତ ରହିବି। ବିଶ୍ୱସ୍ତ ହେବାର ସକଳ ଗୁଣ ମୋ ଭିତରେ ବିକଶିତ କର, କାରଣ ତୁମେ ନିଜେ କହିଛ ଯେତେ ଅସୁବିଧା ଭିତରେ ୟାକୁ ଚାହିଁ ରହିବା ଯେ ମୁଁ କେମିତି ତୁମ ପାଇଁ ଫେଥଫୁଲ୍ ହେବି, ତାହା ହିଁ ହେଉଛି ଫେଥଫୁଲ୍ ହେବାର ପ୍ରକୃଷ୍ଟ ଉପାୟ। ସେହି କୃପା କର, ସେହି କରୁଣା କର, ତୁମ ଚରଣରେ ମୁଁ ଯେମିତି ବିଶ୍ୱସ୍ତ ହୋଇକି ରହେ, କେଉଁ ପ୍ରକାରେ ମନରେ ଚିନ୍ତାରେ ଭାବରେ ଅନୁଭବରେ ମୁଁ ତୁମକୁ ନ ଠକେ। ଦିବ୍ୟଜନନୀ ମା', ପରମପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭଉଣୀ ଓ ଭାଇମାନେ, 42ତମ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠ୍ୟକ୍ର ସମ୍ମିଳନୀର ଉଦ୍ଯାପନୀ ଅଧିବେଶନ ଶେଷ ହେବାକୁ ଯାଉଛି। ମାଆଙ୍କ କୃପାରୁ ଏହି କାର୍ଯ୍ୟକ୍ରମ ଖୁବ୍ ଭଲ ଭାବରେ ହୋଇଛି। ଆମର ଏହି କାର୍ଯ୍ୟକ୍ରମ ଭିତରେ ବହୁତ କିଛି ଜିନିଷ ଆଲୋଚନା କରାଯାଇଛି, ବିଶେଷ କରି ସଂଗଠନର ଆମର ଭବିଷ୍ୟତକୁ, ସଂଗଠନଟି କିଭଳି ଭାବରେ ଆମେ କାର୍ଯ୍ୟ କରିବା ସମସ୍ତେ, ସେ ବିଷୟରେ ଆମର ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ବହୁତ ମାନେ ବିଶ୍ୱନାଥ ଦା କଲିକତାରୁ, ଆଲୋକ ପାଣ୍ଡେ ଭାଇ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରୁ, ଅଶୋକ ଭାଇ ବିଶେଷ କରି ପୂଜ୍ୟ ମାତୃଭକ୍ତମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ମାଆଙ୍କର କୃପା, ମାଆଙ୍କର ଏଇ ଯେଉଁ ମହାନ କାର୍ଯ୍ୟ, ଏଥିରେ ଭଉଣୀମାନଙ୍କୁ ଆଜିର ଏଇ ଯେଉଁ ସମ୍ମିଳନୀ ଯେଉଁ ଶେଷ ହେବାକୁ ଯାଉଛି, ଏଇଟା ସଂକଳ୍ପର ଦିନ। ଆମେମାନେ ସମସ୍ତେ ସଂକଳ୍ପ କରିବା ଯେମିତି ଆମ ସମଗ୍ର ଓଡ଼ିଶାରେ ସବୁ ଭଉଣୀମାନଙ୍କ ପାଖରେ ଏ କଥା ନେଇ ପହଞ୍ଚାଇ ଦେଇପାରିବା, ମା' ଶ୍ରୀ ଅରବିନ୍ଦଙ୍କ କଥା, ଜୀବନର ଯଥାର୍ଥ ଲକ୍ଷ୍ୟ, କେମିତି ଦିବ୍ୟ ଯୁଗ ପ୍ରତିଷ୍ଠା ହେବ, ଦିବ୍ୟ ମାନବ ଜାତି ପ୍ରତିଷ୍ଠା ହେବ, ଅତି ମାନବ ଜାତି ଅତି ମାନବ ଚେତନାର ପ୍ରତିଷ୍ଠା, ଆମ ସଂସାର ଦିବ୍ୟ ସ୍ୱର୍ଗରେ ପରିଣତ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଅଂଶଗ୍ରହଣ କଲେ, ଆମ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏମିତି ଆମ ରାଜ୍ୟ ବାହାରେ ଆମର ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯେଉଁ ଶୁଣୁଛନ୍ତି, କଲିକତାର କିଛି ଭାଇ ଭଉଣୀମାନେ ମଧ୍ୟ ଶୁଣୁଛନ୍ତି, କାରଣ ବିଶ୍ୱନାଥ ଦାସରେ ଅଂଶଗ୍ରହଣ କରିଛନ୍ତି, ଆଲୋକ ଭାଇ ଅଂଶଗ୍ରହଣ କରିଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ଆମର ଓଡ଼ିଶା ତରଫରୁ, ମାତୃଭୁବନ ତରଫରୁ, ଆମର ଝାରସୁଗୁଡ଼ା ଜିଲ୍ଲା ତରଫରୁ, ଆମ ସବୁ ଶ୍ରୀ ଅରବିନ୍ଦ ମହିଳା ପାଠ୍ୟକ୍ର ସଂଗଠନ ତରଫରୁ ମୁଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ବିଶେଷ କରିକି ମାଆଙ୍କର ବହୁତ କୃପା, ସମସ୍ତ କିଛି ତିନି ଦିନର ସମସ୍ତ କିଛି ମୋ ମାଆଙ୍କ ଶ୍ରୀଚରଣରେ ସମର୍ପଣ କରୁଛି। ଆମର ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ସାହାଯ୍ୟ କରିଛନ୍ତି କଟକ ମାତୃଭବନର ଆମର କମ୍ପ୍ୟୁଟରର ଯେଉଁ ଅପା ଭାଇମାନେ, କମ୍ପ୍ୟୁଟର ରୁମ୍ର ଯେଉଁ ଅପା ଭାଇମାନେ ଆମର କାମ କରନ୍ତି, ସେଇ କପା ଭାଇମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଅକ୍ଲାନ୍ତ ପରିଶ୍ରମ ସେମାନଙ୍କ ରହିଛି। ଆମମାନେ ଏଇ କାର୍ଯ୍ୟକ୍ରମରେ ଆମକୁ ପୂଜ୍ୟ ବାବାଜୀ ମହାରାଜ ସର୍ବଦା ରହି ସାହାଯ୍ୟ କରୁଛନ୍ତି, କରୁଥିଲେ, କରୁଛନ୍ତି, କରିବେ ମଧ୍ୟ। ତେଣୁ ପୂଜ୍ୟ ବାବାଜୀ ମହାରାଜ, ପ୍ରଣବଦା ମଧ୍ୟ ଆମକୁ ବହୁତ ଏ କାର୍ଯ୍ୟକ୍ରମରେ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟ ଆମେ ଯେଉଁ ଏକ୍ସରସାଇଜ୍ ଶିଖାଉ ଅପାମାନଙ୍କୁ, ସେ ସବୁ ଥିଲା ହେଲ୍ଥଫୁଲ୍ ଏକ୍ସରସାଇଜ୍ ଫର୍ ଗାର୍ଲସ୍ ଆଣ୍ଡ ୱିମେନ୍ ଆଣ୍ଡ ଗାର୍ଲସ୍, ଯେଉଁଟାକୁ କି ଆମକୁ ପ୍ରଣବଦା ଯେଉଁ ବିଷୟରେ ଆମକୁ କହିଯାଇଛନ୍ତି, ମୁଁ ନିଜେ ମଧ୍ୟ କରିକି ଶିଖାଇଥିଲେ। ତେଣୁ ଆମେ ଯେଉଁଠି ଯାଉ ଆମ ସାରା ଓଡ଼ିଶାର ସବୁ ଭଉଣୀମାନଙ୍କୁ ସେ ବ୍ୟାୟାମ ଶିଖାଇଦେଉ। କାର୍ଯ୍ୟକ୍ରମ ଭିତରେ ଆମେ ସବୁକିଛି ପାଇଁ ଆମେ ସେଇ ପ୍ରେରଣା, ସେ ଉତ୍ସାହଦାତା ପୂଜ୍ୟ ବାବାଜୀ ମହାରାଜ, ପୂଜ୍ୟ ପ୍ରଣବଦାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଝାରସୁଗୁଡ଼ାର ଯେଉଁ ଅପା ଭାଇମାନେ ଏଇ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଛନ୍ତି, ବିଶେଷ କରିକି ଆମର ପାଲ ଭାଇ ଏବଂ ତାଙ୍କର ସହଧର୍ମିଣୀ ଅଞ୍ଜନା ଆପା, ଭଉଣୀ ରେଣୁକା ଆପା, ଭଉଣୀ ଅଜନ୍ତା ଆପା ଏବଂ ସୁନିତା ଆପା, ସମସ୍ତେ ଯେଉଁମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଆଉ ପାଲ ଭାଇଙ୍କର, ଅଞ୍ଜନା ଆପାଙ୍କର ପୁତ୍ର ଯିଏ କଲିକତାରେ ରୁହନ୍ତି ସଚ୍ଚିଦାନନ୍ଦ ପାଲ, ତାଙ୍କୁ ସମସ୍ତଙ୍କୁ ମୋର ଅନ୍ତରର ଗଭୀର କୃତଜ୍ଞତା ଜଣାଉଛି। ଆମର ଏ ବର୍ଷ ସମ୍ମିଳନୀରେ ସ୍ଥିର କରାଯାଇଛି ଯେ ବିଶେଷ ଭାବରେ ଝାରସୁଗୁଡ଼ାର ଭାଇ ଭଉଣୀମାନଙ୍କର ଅନୁରୋଧ କ୍ରମେ ଆମେ ଯା ଆସନ୍ତା ବର୍ଷ ମଧ୍ୟ ସେହି ସ୍ଥୂଳ ଭାବରେ ସେହି ଜାଗାରେ କରିବା, ସମସ୍ତେ ସେଇଠି ଏକାଠି ହେବା ପୁଣି ପୁନର୍ବାର ଆସନ୍ତା ଜାନୁଆରୀ 24, 25, 26ରେ ଆମର 2021-22 ମସିହାରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେମିତି ଆସନ୍ତା ବର୍ଷ ପୁଣି ଆମେ ଝାରସୁଗୁଡ଼ାରେ ଏକତ୍ରିତ ହେବା, ଆଉ ସେହି ସମ୍ମିଳନୀରେ ଆମର ଗୋଟେ ଶ୍ରୀ ଅରବିନ୍ଦ ଲୋକ ସାହିତ୍ୟ ପୁସ୍ତକ ଆଲୋଚନା କରାଯାଏ, ଆଉ ସେ ତା ପୂର୍ବରୁ ଏ ବର୍ଷଟା ସାରା ରାଜ୍ୟର ବିଭିନ୍ନ ପାଠଚକ୍ରରେ, ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ବିଶେଷ କରିକି ସେ ପୁସ୍ତକଟି ଆଲୋଚନା କରାଯାଏ। ଏଥର ରଖାଯାଇଛି ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ଶ୍ରୀ ଅରବିନ୍ଦ ଲୋକ ସାହିତ୍ୟର ପ୍ରଥମ ବହିଟି, ତେଣୁ ସମସ୍ତଙ୍କୁ ଅନୁରୋଧ ଯେତେ ପାଠଚକ୍ର ଅଛି ଆମେ କିଭଳି ଭାବରେ ସେ ପୁସ୍ତକଟିକୁ
ଭଲ ଭାବରେ ପଢ଼ିବା। ବିଶେଷ କରି ମୋ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଭଲ ଭାବରେ ବହିଟିକୁ ପଢ଼ିବା। ଆଉ ସେ ବହିକୁ ଆମେ ଯୁଆଡ଼େ ଯିବା, ଯେଉଁଠି ଆମେ ପାଠଚକର କରିବା, ପ୍ରତ୍ୟେକ ଗାଁ ଗାଁରେ ମହିଳା ପାଠଚକର କରିବାକୁ ବାବାଜୀ ମହାରାଜ କହିଛନ୍ତି। ତେଣୁ ଆମେ ପ୍ରତ୍ୟେକ ଜାଗାରେ ସେ ପୁସ୍ତକକୁ କେମିତି ଆଲୋଚନା କରିବା, ତାର ବିଭିନ୍ନ ଯେଉଁ ଅଧ୍ୟାୟ ସବୁ ରହିଛି, ଆମେ ଯଦି ଦୁଇ ତିନି ଜଣ ଥିବା ତାକୁ ବାଣ୍ଟି ନେଇଯିବା, ସେ ବିଷୟକୁ ଆମେ ଭଲ ଭାବରେ ପଢ଼ିବା, ମନନ କରିବା, ଆଲୋଚନା କରିଲେ ଆମେ ବହୁତ ଆମର ନିଜର ବହୁତ ମଙ୍ଗଳ ହେବ। ତା ଛଡ଼ା ଯେଉଁ କାର୍ଯ୍ୟ ଆମକୁ ମା ଦେଇଛନ୍ତି ସେ କାର୍ଯ୍ୟ ଆମେ ଭଲ ଭାବରେ କରିପାରିବା। ତେଣୁ ଝାରସୁଗୁଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ବହୁତ ବଡ଼ ଦାୟିତ୍ୱ ରହିଲା, ଆସନ୍ତା ବର୍ଷକୁ ସବୁବେଳେ ନିରନ୍ତର ମାଆଙ୍କୁ ପ୍ରାର୍ଥନା କରିବା, କେମିତି ପରିସ୍ଥିତି ସବୁକିଛି ଠିକ୍ ରହୁ, ଆଉ ପୁଣି ଆମେ ଫିଜିକାଲି ସ୍ଥୂଳ ଭାବରେ ସେଇଠି ଆମର ସମ୍ମିଳନୀ କରିପାରିବା। ମୁଁ ଆଉ ଝାରସୁଗୁଡ଼ାର ଜିଲ୍ଲାର ପ୍ରତି କୋଣ ଅନୁକୋଣ, ପ୍ରତି ଯେତେ ଯେଉଁ ଜାଗା ରହିଛି, ପ୍ରତ୍ୟେକ ଗାଁ ସବୁ ଜାଗାରେ, ଆମେ ସହର ସବୁ ଜାଗାରେ ଯେମିତି ନେଇକରି ଆମେ ମାଆଙ୍କ କଥା ପହଞ୍ଚାଇ ପାରିବା, ଆଜି ଏଇ ସଂକଳ୍ପ କରିବା, ଆଜି ଏଇ ମାଆଙ୍କ ପାଖରେ ପ୍ରାର୍ଥନା କରିବା। ପୁନର୍ବାର ମୁଁ ସମସ୍ତଙ୍କୁ, ଆମ ସମସ୍ତଙ୍କ ତରଫରୁ ସବୁକିଛି ମାଆଙ୍କ ଶ୍ରୀଚରଣରେ ସମର୍ପଣ କରୁଛି, ମାଆଙ୍କୁ ପ୍ରାର୍ଥନା କରୁଛି, ମାଆ ତାଙ୍କର ଆମ ପାଇଁ କୃପା ପ୍ରଦାନ କରନ୍ତୁ। ବନ୍ଦେ ମାତରମ୍। ମା ପରମପ୍ରଭୁ ଶ୍ରୀ ଅରବିନ୍ଦ, ମାଆଙ୍କ କରୁଣାରୁ ଆମ୍ଭେମାନେ ଆଜି ରାଜ୍ୟସ୍ତରୀୟ ମହିଳା ପାଠଚକ୍ର ସମ୍ମିଳନୀରେ ଯୋଗଦାନ କରିପାରିଛୁ। ଏହା ଆମମାନଙ୍କ ପାଇଁ ସବୁଠାରୁ ବଡ଼ କୃତଜ୍ଞତାର ବିଷୟ। ତେଣୁ ପ୍ରଥମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ମୋର ବିନମ୍ର କୃତଜ୍ଞତା। ଆମମାନଙ୍କ ସହିତ ଯେଉଁ ଅପା ଭାଇମାନେ ଯୋଗଦାନ କଲେ, ସେମାନେ ବହୁ ଦୂରଦୂରାନ୍ତରେ ରହି ମଧ୍ୟ ସମସ୍ତେ ଗୋଟିଏ ପରିବାର ବୋଲି ଯୋଗ ଦେଇ ଏକାଠି ଶୁଣିବାର ସୁଯୋଗ ମିଳିପାରିଲା। ତେଣୁ ଆମମାନଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଓଡ଼ିଶାର ସମସ୍ତ ଜିଲ୍ଲାର ପାଠଚକ୍ର ଭାଇଅପାଙ୍କ ତଥା ଓଡ଼ିଶା ବାହାରର ଭାଇଅପାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏହିଭଳି ଏକ ଭବ୍ୟ ପରିବେଶ ଆୟୋଜନ କରିଥିବା ମାତୃଭବନର ଅପା ଭାଇମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ମାତୃ ସନ୍ତାନଗଣ ଗଲା ତିନି ଦିନ ଧରି ଆମମାନଙ୍କୁ ମାଙ୍କର ଅମୃତବାଣୀ ପ୍ରଦାନ କରିଥିଲେ, ସେମାନଙ୍କୁ ମୋର ବିନମ୍ର କୃତଜ୍ଞତା। ପ୍ରଥମ ଦିନରେ ଆଶ୍ରମର ଜଣେ ମହାନ ସାଧକ, ବିଶିଷ୍ଟ ବକ୍ତା, ମମେ ଚିକିତ୍ସକ, ମାଙ୍କ କୃତି ସନ୍ତାନ ଡକ୍ଟର ଆଲୁକ ପାଣ୍ଡେ, କଲିକତା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ବିଶ୍ୱନାଥ ରାୟ ତଥା ଆମର ପ୍ରିୟ ବିଷମତ ଦାଦା, ଯାହାଙ୍କର ଉଚ୍ଚାରଣରେ ଆମମାନଙ୍କ ମଧ୍ୟରେ ମାଙ୍କର ଉପସ୍ଥିତିକୁ ଜାଗ୍ରତ କରାଏ, ଡକ୍ଟର ଅଶୋକ ଦାସ, ଯିଏକି ଜଣେ ସାଧକ ସହ ଜଣେ ଚିକିତ୍ସକ ଡକ୍ଟର ଶ୍ୟାମା କାନୁନଗୁ, ମାଙ୍କ ଚରଣାଶ୍ରିତ ସ୍ୱାମୀ ଅପା, ଆମମାନଙ୍କର ପ୍ରିୟ ମାଇଁ, ନିଖିଳ ମହିଳା ପାଠଚକ୍ରର ଜଣେ ସକ୍ରିୟ କର୍ମକର୍ତ୍ତା, ପ୍ରିୟ ବାବୁଲି ଭାଇ, ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ଆମର ପ୍ରିୟ ବୁଲୁ ଭାଇ, ସମସ୍ତଙ୍କର ପ୍ରିୟ ସାଧକ ଭାଇ ସିଏଚ୍ ନିରାକାର, ଗଞ୍ଜାମ ଜିଲ୍ଲାର ସଂଗଠିକା ତଥା ଅଗ୍ରଣୀ ମାତୃକର୍ମୀ ଗୀତାଞ୍ଜଳି ଅପା, ଆମ ସମସ୍ତଙ୍କର ପ୍ରିୟ ମାମୁଁ ଗଦାଧର ମିଶ୍ର, ନବଜୀବନ ସଂସଦର ସଭାପତି, ନିଖିଳ ଉତ୍କଳ ମହିଳା ପାଠଚକ୍ର ସମ୍ପାଦିକା ତଥା ମାତୃକର୍ମରେ ସର୍ବଦା ଆଗଭର ଟିକି ଅପା, ଡକ୍ଟର ବିଜୟିନୀ ମହାପାତ୍ର, ସମସ୍ତଙ୍କୁ ମୋର ଆନ୍ତରିକ ବିନମ୍ର କୃତଜ୍ଞତା ଜଣାଉଛି। ମାଙ୍କ ନିକଟରେ ନିବେଦନ କରୁଛି, ଆସନ୍ତା 2022 ମସିହାରେ ଆମମାନଙ୍କୁ ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଏକ ସୁଯୋଗ ସୃଷ୍ଟି କରନ୍ତୁ। ପୁଣି ଥରେ ମାଙ୍କ ନିକଟରେ କୃତଜ୍ଞତା ଏବଂ ସମସ୍ତଙ୍କ ନିକଟରେ କୃତଜ୍ଞତା ଜଣାଇ ରହୁଛି। ବନ୍ଦେ ମାତରମ୍।